ଖରା ଦିନ ହେବାରୁ ଜଙ୍ଗଲର ସବୁ ନଦୀ ପୋଖରୀ ଶୁଖି ଯାଇଥିଲା। କେବଳ ଗୋଟିଏ କୂଅ ଥିଲା ଯାହାର ପାଣି ଶୁଖି ନଥିଲା। ସବୁ ଚଢ଼େଇ ସେ କୂଅରୁ ପାଣି ନେଇ ଚଳୁଥିଲେ। ଆରେ ମା କୁନି, ଘରେ ତ ଆଉ ପାଣି ନାହିଁ, ଚାଲେ କୂଅରୁ ପାଣି ଆଣିବାକୁ ଯିବା। ଠିକ ଅଛି ମା, ଚାଲ ଯିବା। ତାପରେ ମା ଚଢ଼େଇ ତାର ଝିଅ ସାଙ୍ଗରେ କଳସୀ ଧରି କୂଅ ପାଖକୁ ଗଲା। ହେଲେ କୂଅ ପାଖର ଦୃଶ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କୂଅ ପାଖରେ କଳସୀ ଧରି ଅନେକ ଚଢ଼େଇ ଲାଇନରେ ଛିଡ଼ା ହେଇଥିଲେ। ଦଳେ ଶିକାରୀ କାଉ କୂଅକୁ ଘେରି ରହିଥିଲେ। ଆରେ ଭଉଣୀ, କଣ ହେଇଛି? ସମସ୍ତେ କୂଅ ପାଖରେ ଏମିତି ଜମା ହେଇଛନ୍ତି। କଣ ଆଉ ହବ ଭଉଣୀ, ଆମ ଜଙ୍ଗଲକୁ ସେ ଶିକାରୀ କାଉ ମାନେ ଆସି ଏ କୂଅକୁ ଦଖଲ କରି ନେଇଛନ୍ତି। ଖାଇବା ଦେଲେ ଯାଇ ସେମାନେ ଆମକୁ ପାଣି ଦଉଛନ୍ତି। ସେ ଶିକାରୀ କାଉ ମାନେ ଏ ବର୍ଷ ବି ଚାଲି ଆସିଲେଣି। ପ୍ରତିବର୍ଷ ସେମାନେ ଏମିତି ଆମ ଜଙ୍ଗଲକୁ ଆସି ଆମକୁ ହଇରାଣ କରନ୍ତି। ଜଲ୍ଦି ଜଲ୍ଦି ଏଠାକୁ ଆସ। ଯାହା ପାଖରେ ଖାଇବା ନାହିଁ ସେ ଲାଇନରେ ଆସିବନି, ତାକୁ ପାଣି ମିଳିବନି। ମୋ ପାଖରେ 2ଟି ଗହମ ଦାନା ଅଛି, ମତେ କେତେ ପାଣି ମିଳିବ? ମାତ୍ର 2ଟା ଦାନା? ଏତେ ଅଳ୍ପ ଦାନାରେ ତତେ ଅଧା କଳସୀ ପାଣି ମିଳିବ। ମାତ୍ର ଅଧା କଳସୀ? ସେତିକି ପାଣି ତ ଆମର ଗୋଟେ ଦିନ ବି ଯିବନି। ସେ କଥା ମୁଁ ଜାଣିନି। ଯିଏ ଅଧିକ ଦାନା ଦେବ ମୁଁ ତାକୁ ଅଧିକ ପାଣି ଦେବି। ମୋ ସମୟ ନଷ୍ଟ କରନି, ପାଣି ଧରି ଶୀଘ୍ର ଏଠାରୁ ଯା। ମା ଚଢ଼େଇ ଆଉ ତା ଝିଅର ମନ ଦୁଃଖ ହେଇଗଲା। ସେମାନେ ଘରକୁ ଫେରି ଆସିଲେ। ମା, କାଉମାନେ ପ୍ରତିବର୍ଷ ଚଢ଼େଇ ମାନଙ୍କୁ କାହିଁକି ହଇରାଣ କରନ୍ତି? ସେ ଦୁଷ୍ଟ କାଉ ମାନଙ୍କର ସ୍ୱଭାବ ହିଁ ସେମିତିରେ ମା। ସେମାନେ ଚଢ଼େଇ ମାନଙ୍କୁ କଷ୍ଟ ଦେଇ ତାଙ୍କର ଖାଇବା ଛଡେଇ ନିଅନ୍ତି। ନିଜେ କାମ ନ କରି ଚଢ଼େଇ ମାନଙ୍କୁ ଡରି ନିଜର କାମ କରି ନିଅନ୍ତି। ହେଲେ ମା, ସେ କାଉ ମାନଙ୍କୁ ସମସ୍ତେ ଏତେ ଡରନ୍ତି କଣ ପାଇଁ? ଆରେ ମା, ସେ କାଉ ମାନେ ହଉଛନ୍ତି ଶିକାରୀ କାଉ। ତାଙ୍କ ପାଖରେ ଅନେକ ଶକ୍ତି ଅଛି। କେହି ତାଙ୍କୁ କିଛି କହିଲେ ସେମାନେ ତାଙ୍କୁ କଠିନ ଶାସ୍ତି ଦିଅନ୍ତି। ମା ଦେଖିବ, ଦିନେ ଦିନେ ମୁଁ ସେ କାଉ ମାନଙ୍କୁ ଉଚିତ ଶିକ୍ଷା ଦେବି। ଯୋଉଠି ଆମେ ବଡ ମାନେ ଭୟରେ ଚୁପ ରହୁଛୁ, ତୁ ସାନ ପିଲା ହେଇ ସେ କାଉ ମାନଙ୍କର କଣ କ୍ଷତି କରିପାରିବୁ? ରାତି ବହୁତ ହେଲାଣି ମା, ଶୋଇପଡ଼। ରାତି ଯାଇ ସକାଳ ହେଲା। ହଠାତ୍ ମା ଚଢ଼େଇର ଦେହ ଖରାପ ହେଇଗଲା। ଆରେ ମା, ଭାରି ଶୋଷ ଲାଗୁଛି, ଟିକେ ପାଣି ଆଣିଲୁ। ମା, ପାଣି ଆଉ ନାହିଁ, ସରି ଯାଇଛି। ଘରେ କିଛି ବି ଖାଇବା ନାହିଁ। ମୁଁ ଯାଉଛି ଦାନା ଖୋଜି କୂଅରୁ ପାଣି ଆଣିବି। ଆରେ ମା, ତୁ କଣ ଏତେ ସବୁ କାମ କରିପାରିବୁ? ହଁ ମା, ମୁଁ ପାରିବି, ଚିନ୍ତା କରନି, ତୁମେ ଆରାମ କର। ତାପରେ କୁନି ଚଢ଼େଇ ଦାନା ଖୋଜିବା ପାଇଁ ବାହାରକୁ ଗଲା। ସେ ଅନେକ ସମୟ ଖୋଜିଲା ପରେ ବି ଖାଇବା ପାଇଲାନି। ଏମିତି ବୁଲୁ ବୁଲୁ ସେ ପାଖ ଜଙ୍ଗଲକୁ ଚାଲିଗଲା। ସେଠି ସେ ଗୋଟେ ଅଙ୍ଗୁର ଗଛ ଦେଖିଲା। ସେ ଅଙ୍ଗୁର ନେଇ ଫେରିବା ସମୟରେ ଆକାଶକୁ ଦେଖିଲା। ଆକାଶରେ କଳା ବାଦଲ ଛାଇ ଯାଇଥିଲା। ଝିପି ଝିପି ବର୍ଷା ବି ହଉଥିଲା। ଉପରେ କେତେ ସୁନ୍ଦର କଳା ବାଦଲ, ଏଠି କେତେ ସୁନ୍ଦର ବର୍ଷା ହେଉଛି। ଆମ ଜଙ୍ଗଲରେ ନା ଅଛି ବାଦଲ, ନା ହେଉଛି ବର୍ଷା। ଗରମରେ ସମସ୍ତଙ୍କ ଅବସ୍ଥା ଖରାପ। କେବେ ଯେ ଆମ ଜଙ୍ଗଲରେ ଏମିତି ବର୍ଷା ହେବ? ତାପରେ କୁନି ସେ ଅଙ୍ଗୁର ପେନ୍ଥା ନେଇ କାଉ ମାନଙ୍କୁ ଦେଲା। କଳସୀରେ ପାଣି ନେଇ ସେ ଫେରିବା ରାସ୍ତାରେ ଏକ କଇଁଚକୁ ପଡ଼ିଥିବାର ଦେଖିଲା। ସେ ତା ପାଖକୁ ଗଲା। କଣ ହେଇଛି ତୁମର? ତୁମେ ଏଠି ଏମିତି ପଡ଼ିଛ କଣ ପାଇଁ? ପାଣି, ମତେ ଟିକେ ପାଣି ଦିଅ, ନହେଲେ ମୁଁ ଶୋଷରେ ମରିଯିବି। ଟିକେ ଅପେକ୍ଷା କର, ମୁଁ ଏବେ ପାଣି ଦଉଛି। ତାପରେ କୁନି ତା କଳସୀର ଢାଙ୍କୁଣୀରେ କିଛି ପାଣି ଢାଳି ସେ କଇଁଚକୁ ପିଇବା ପାଇଁ ଦେଲା। ଚଢ଼େଇ ଛୁଆ, ତତେ ଅନେକ ଅନେକ ଧନ୍ୟବାଦ। ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ଆଚ୍ଛା କହିଲୁ, ତତେ କଣ ଦରକାର? ତୁ ଯାହା କହିବୁ ମୁଁ ତତେ ସବୁ ଦେବି। ତୁମେ ତ ଗୋଟେ ସାଧାରଣ କଇଁଚ, ତୁମେ ମତେ କଣ ଦେଇପାରିବ? ମୁଁ ସାଧାରଣ କଇଁଚ ନୁହଁ, ମୁଁ ଇଚ୍ଛା ପୂରା କରୁଥିବା ମାୟାବୀ କଇଁଚ। ମୁଁ ଜଙ୍ଗଲରୁ ଜଙ୍ଗଲ ବୁଲିପାରେ। ମୁଁ ତୁମ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ହେଲେ ଏଠି ମୁଁ କୌଣସି ଜାଗାରେ ପାଣି ପାଇଲିନି। ଶୋଷରେ ମୋ ମୁଣ୍ଡ ବୁଲେଇ ଦେବାରୁ ମୁଁ ଏଠି ପଡ଼ି ରହିଥିଲି। ତୁ ମତେ ପାଣି ଦେଇ ମୋ ଜୀବନ ବଞ୍ଚେଇଲୁ। ଗରମ ପାଇଁ ଆମ ଜଙ୍ଗଲର ଅବସ୍ଥା ଏବେ ବହୁତ ଖରାପ। ମୁଁ ଚାହେଁ ତୁମେ ଆମ ଜଙ୍ଗଲରେ ବର୍ଷା କରାଅ। ଇଏ ତ ବହୁତ କଠିନ କାମ। ତୁମ ଜଙ୍ଗଲ ଉପରେ କୌଣସି କଳା ବାଦଲ ନାହିଁ। ଥିଲେ ମୁଁ ବର୍ଷା କରିପାରିଥାନ୍ତି। ଗୋଟେ ଉପାୟ ଅଛି। ପାଖ ଜଙ୍ଗଲରେ ଏବେ ବି ବର୍ଷା ହେଉଛି। ସେଠି ଅନେକ କଳା ବାଦଲ ଅଛି।
ତୁମେ ସେଥିରୁ ଗୋଟେ କଳା ବାଦଲ ଆଣି ଆମ ଜଙ୍ଗଲରେ ବର୍ଷା କରାଅ। ତା ମାନେ ତୁ ଚାହୁଁଛୁ ସେ କଳା ବାଦଲ ଭିତରୁ ଗୋଟେ ବାଦଲ ଚୋରି କରିବା ପାଇଁ? ହଁ, ଯେପର୍ଯ୍ୟନ୍ତ ଆମ ଜଙ୍ଗଲରେ ବର୍ଷା ହେଇନି ମୁଁ ଚାହେଁ ସେ କଳା ବାଦଲ ଭିତରୁ ଗୋଟେ ବାଦଲ ଚୋରି କରି ଆଣି ଆମ ଜଙ୍ଗଲରେ ବର୍ଷା କରାନ୍ତି। ଆଚ୍ଛା ଠିକ୍ ଅଛି, ତୁ ଯେମିତି ଚାହୁଁଛୁ ସେମିତି ହେବ। ତାପରେ ସେ କଇଁଚ ତା ଯାଦୁ ଶକ୍ତିରେ ଏକ ଦଉଡ଼ି ଆଣି ଆକାଶ ଉପରକୁ ଫିଙ୍ଗିଦେଲା। ସେ ଦଉଡ଼ିଟି ଶୀଘ୍ର ଶୀଘ୍ର ବାଦଲଙ୍କ ପାଖକୁ ଗଲା। କିଛି ସମୟରେ ହିଁ ସେ ଏକ ବାଦଲକୁ ବାନ୍ଧି କୁନି ଆଉ କଇଁଚ ପାଖକୁ ଆସିଲା। ଆରେ ଏ କି ଆଶ୍ଚର୍ଯ୍ୟକର ଘଟଣା! ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ଏମିତି କ'ଣ ସମ୍ଭବ? ହଁ, ଏସବୁ ସତ। ଆଜିଠୁ 2 ଦିନ ଯାଏ ଏ ବାଦଲ ତୋର। ଏ ଦଉଡ଼ି ଧରି ତୁ ଯୋଉଠି ଇଚ୍ଛା ସେଇଠି ବର୍ଷା କରିପାରିବୁ। 2 ଦିନ ଯାଏ କ'ଣ ପାଇଁ? 2 ଦିନ ପରେ କ'ଣ ହେବ? ଏ ଯାଦୁର ଦଉଡ଼ି 2 ଦିନ ଯାଏ ହିଁ କୌଣସି ଜିନିଷକୁ ବାନ୍ଧିପାରେ। 2 ଦିନ ପରେ ଦଉଡ଼ି ଆପେ ଆପେ ଖୋଲିଯିବ। ବାଦଲ ନିଜ ଜାଗାକୁ ଫେରିଯିବ। ସେ ପର୍ଯ୍ୟନ୍ତ ତୋର ଯେତିକି ପାଣି ଦରକାର ତୁ ବର୍ଷା କରିନେ। ଠିକ୍ ଅଛି ମାୟାବୀ କଇଁଚ, 2 ଦିନ ପରେ ଆସି ତୁମେ ତୁମର ଯାଦୁର ଦଉଡ଼ି ନେଇଯିବ। ପ୍ରଥମ ଦିନ କୁନି ତା ଜଙ୍ଗଲରେ ଥିବା ସବୁ ନଦୀ ପୋଖରୀରେ ବର୍ଷା କରିଲା। ନଦୀ ପୋଖରୀ ପାଣିରେ ଭର୍ତ୍ତି ହେଇଗଲା। ଦ୍ୱିତୀୟ ଦିନ ସେ ଗଛ ଲତା ଆଉ ଜମିରେ ବର୍ଷା କରିଲା। 2 ଦିନ ପରେ ମାୟାବୀ କଇଁଚ କୁନି ପାଖକୁ ଆସିଲା। କୁନି, ତୋର ସବୁ କାମ ସରିଲା? ଆଉ ଗୋଟିଏ କାମ ବାକି ଅଛି। ଚାଲ ସେଠାକୁ ଯିବା। ତାପରେ ତୁମେ ତୁମ ଯାଦୁର ଦଉଡ଼ି ନେଇଯିବ। ତାପରେ କୁନି କଇଁଚକୁ ନେଇ କାଉମାନଙ୍କ ଘର ପାଖକୁ ଗଲା। କାଉମାନେ ଏକ ବଡ଼ ଗଛରେ ଘର ତିଆରି କରି ରହୁଥିଲେ। କୁନି ସେମାନଙ୍କ ଘର ଉପରେ ପ୍ରବଳ ବର୍ଷା କରିଲା। ଏ କ'ଣ କରୁଛୁ? ଗୋଟିଏ ଗଛ ଉପରେ ଏତେ ବର୍ଷା କରାଉଛୁ? ଏତେ ବର୍ଷା ହେଲେ ତ କାଉମାନଙ୍କ ଘର ଭାଙ୍ଗିଯିବ। ମୁଁ ଚାହୁଁଛି ସେ କାଉମାନଙ୍କର ଘର ଭାଙ୍ଗିଯାଉ। ସେ ଦୁଷ୍ଟ କାଉମାନେ ଚଢ଼େଇମାନଙ୍କୁ ବହୁତ ହଇରାଣ କରନ୍ତି। ତାଙ୍କ ଘର ଭାଙ୍ଗିଗଲେ ସେମାନେ ଜଙ୍ଗଲ ଛାଡ଼ି ଚାଲିଯିବେ। ଆରେ, ଏମିତି କାହାର କ୍ଷତି କରି ତାଠୁ ପ୍ରତିଶୋଧ ନେବା ଠିକ୍ ନୁହଁ। ମୋ ପାଖରେ ଏମିତି ଗୋଟେ ଉପାୟ ଅଛି ଯାହାଦ୍ୱାରା ସାପ ମରିଯିବ, ଲାଠି ଭାଙ୍ଗିବନି। ମୁଁ କାଉମାନଙ୍କ ଉପରେ କିଛି ଯାଦୁ କରିଦେବି ଯାହାଦ୍ୱାରା ତାଙ୍କୁ ଲାଗିବ ତାଙ୍କ ଉପରେ ବର୍ଷା ହେଉଛି। ସେମାନେ ଯେତେବେଳେ ଚଢ଼େଇମାନଙ୍କୁ କ୍ଷମା ମାଗିବେ ସେମାନେ ଠିକ୍ ହେଇଯିବେ। ଦଉଡ଼ି ଖୋଲିଗଲା। ବାଦଲ ଫେରିଗଲା। ମାୟାବୀ କଇଁଚ ବି ଚାଲିଗଲା। ସମସ୍ତେ ନଦୀ ପୋଖରୀରେ ପାଣି ଦେଖି ଖୁବ୍ ଖୁସି ହେଇଗଲେ। ସେପଟେ କାଉମାନଙ୍କ ଉପରେ ଯାଦୁଇ ବର୍ଷା ଆରମ୍ଭ ହେଇଗଲା, ଯାହା କେବଳ କାଉମାନେ ହିଁ ଦେଖିପାରୁଥିଲେ। ଭୟରେ କାଉମାନେ ଘରୁ ବାହାରି ଆସିଲେ। ଆମକୁ କେହି ବଞ୍ଚାଅ। ଆମ ଉପରୁ ଏ ବର୍ଷା ଯାଉନି କ'ଣ ପାଇଁ? କେହି ଆମକୁ ରକ୍ଷା କର, ନହେଲେ ଆମେ ବର୍ଷାରେ ଭିଜି ଭିଜି ମରିଯିବୁ। ଆରେ, ଏଇ କାଉମାନଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି? ବର୍ଷା ତ ହେଉନି, ଏମାନେ ଏମିତି ବର୍ଷା ବର୍ଷା କାହିଁକି ହଉଛନ୍ତି? ତମେ ମାନେ ଯଦି ନିଜ ଭୁଲ ମାନିଯିବ ସବୁ କିଛି ଠିକ୍ ହେଇଯିବ। ଆମର ଭୁଲ ହେଇଗଲା। ଆମେ ଆଉ କେବେ ବି ତମମାନଙ୍କୁ ହଇରାଣ କରିବୁନି। ଆଜି ହିଁ ଜଙ୍ଗଲ ଛାଡ଼ି ଚାଲିଯିବୁ। ଆମକୁ କ୍ଷମା କରିଦିଅ। ସବୁ ଚଢ଼େଇ କାଉମାନଙ୍କୁ କ୍ଷମା କରିଦେଲେ। ତାପରେ କାଉମାନେ ବି ଠିକ୍ ହେଇଗଲେ ଆଉ ସେ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଗଲେ। ନୟନପୁର ଗାଁ ପାଖରେ ଏକ ବଡ଼ ଜଙ୍ଗଲ ଥିଲା। ସ୍ୱାମୀର ଦେହାନ୍ତ ପରେ ଗୋଟେ ମା ଚଢ଼େଇଟି ତାର 3 ଛୁଆ ଆଉ ତାର ଶାଶୁକୁ ନେଇ ଏକ ଛୋଟ ଘରେ ରହୁଥିଲା। ସେ ତା ଜମିରେ ପରିବା ଚାଷ କରିଥିଲା। ଅନେକ ଚଢ଼େଇ ବି ନିଜ ଜମିରେ ଏହିପରି ପରିବା ଚାଷ କରିଥିଲେ। ସେ ବର୍ଷ ସମସ୍ତଙ୍କ ଫସଲ ଖୁବ୍ ଭଲ ହେଇଥିଲା। ସମସ୍ତେ ନିଜ ନିଜ ଫସଲ ଦେଖି ବହୁତ ଖୁସି ଥିଲେ। ମା ଚଢ଼େଇ ବି ନିଜ ଫସଲ ଦେଖି ଖୁସି ଥିଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଥରେ ରାତିରେ ଭୀଷଣ ବର୍ଷା ହେଲା। ଜୋର ଜୋରେ ପବନ ବହିଲା। ଏତେ ବର୍ଷା ଦେଖି ତ ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା। ଅନେକ ସମୟ ଧରି ବର୍ଷା ହେଲାଣି, କେତେବେଳେ ଯେ ବର୍ଷା ଛାଡ଼ିବ? ଯଦି ରାତି ସାରା ଏମିତି ବର୍ଷା ହେବ ମୋର ସବୁ ଫସଲ ନଷ୍ଟ ହେଇଯିବ। ଘରେ ବେଶୀ ଖାଇବା ନାହିଁ। ଫସଲ ବିକ୍ରି କରି ମୁଁ ଘର ପାଇଁ ସଉଦା ଆଣିଥାନ୍ତି। ତୁ ଚିନ୍ତା କରନି ରେ ମା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ କିଛି ଠିକ୍ ହେଇଯିବ। ରାତି ସାରା ପୁରା ପରିବାର ଚିନ୍ତାରେ ବସିଥିଲେ। ସକାଳ ହେଲା ପରେ ମା ଚଢ଼େଇଟି ନିଜ ଜମିକୁ ଯାଇ ଦେଖିଲା ତା ଜମିରେ ପାଣି ଭର୍ତ୍ତି ହେଇଯାଇଛି।
ଆଉ ତାର ସବୁ ଫସଲ ପାଣିରେ ଭାସି ଯାଇଛି। ସେ ମନ ଦୁଃଖରେ ନିଜ ଘରକୁ ଫେରି ଆସିଲା। ସର୍ବନାଶ ହେଇଗଲା ମା, ଆମ ଜମିରେ ପାଣି ପଶି ଯାଇଛି। ଆମର ସବୁ ଫସଲ ନଷ୍ଟ ହେଇଯାଇଛି। ହେ ଭଗବାନ, ଇଏ କ'ଣ ହେଇଗଲା? କାଲି ପାଖରୁ ଛୁଆମାନେ କିଛି ଖାଇନାହାନ୍ତି। ଆମେ ତ ପାଣି ପିଇକି ରହିଯିବା, ହେଲେ ଛୁଆମାନେ କେତେ ସମୟ ଭୋକରେ ରହିପାରିବେ? ବର୍ଷା ଟିକେ ଛାଡ଼ିଯାଉ ମା, ମୁଁ ଖାଇବା ଖୋଜିବା ପାଇଁ ବାହାରକୁ ଯିବି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମା ଚଢ଼େଇଟି ଖାଇବା ଆଣିବା ପାଇଁ ବାହାରିଗଲା। ବହୁତ ସମୟ ଯାଏଁ ଖୋଜିଲା ପରେ ବି ସେଦିନ ସେ କିଛି ଖାଇବାକୁ ପାଇଲାନି। ହଠାତ୍ ତାର ନଜର ଧ୍ୟାନ କରୁଥିବା ଜଣେ ସାଧୁ ବାବାଙ୍କ ଉପରେ ପଡ଼ିଲା। ସେ ଦେଖିଲା ଏକ ବିଷାକ୍ତ ସାପ ସାଧୁଙ୍କୁ କାମୁଡ଼ିବା ପାଇଁ ତାଙ୍କ ପାଖକୁ ଯାଉଛି। ମା ଚଢ଼େଇଟି ନିଜ ଜୀବନକୁ ଭୟ ନ କରି ସେ ସାପକୁ ଏକ ଲାଠିରେ ପିଟିଲା। ଏପରି ଏକ ସାହସୀ ଚଢ଼େଇକୁ ଦେଖି ସାପ ବି ଭୟରେ ସେଠାରୁ ପଳେଇଲା। ଆରେ ଝିଅ, କିଏ ତୁ? ଆଜି ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ଏ ରାସ୍ତା ଦେଇ ତୁ କୁଆଡ଼େ ଯାଉଥିଲୁ? ତୁ କିଛି ସମସ୍ୟାରେ ପଡ଼ିଛୁ କି? ସାଧୁ ବାବା, ମୁଁ ଖାଇବା ଖୋଜିବା ପାଇଁ ଯାଉଥିଲି। ଏ ଝଡ଼ ବର୍ଷାରେ ମୋର ସବୁ ଫସଲ ନଷ୍ଟ ହେଇଗଲା। ଘରେ କିଛି ବି ଖାଇବା ନାହିଁ। ମୁଁ ମୋ ଭୋକିଲା ଛୁଆଙ୍କ ପାଇଁ ଖାଇବା ଖୋଜୁଥିଲି। ତୁ ଜମା ବି ଚିନ୍ତା କରନି। ଆଜିଠୁ ତୋର ସବୁ ଦୁଃଖ ଦୂର ହେଇଯିବ। ଏଇ ଟଙ୍କା ନେଇ ତୁ ତ ଜମିରେ ପୋତିଦେବୁ। ସକାଳ ହେଲା ପରେ ତୁ ଅନେକ ଟଙ୍କା ପାଇଯିବୁ। ଆଉ ହଁ, ମୋ ପାଖରେ କିଛି ଫଳ ଅଛି। ଏସବୁ ନେଇ ତୁ ତ ଘରକୁ ଯା। ମା ଚଢ଼େଇଟି ସାଧୁ ବାବାଙ୍କୁ ଧନ୍ୟବାଦ ଜଣାଇ ସେ ଟଙ୍କା ଆଉ ଫଳ ନେଇ ଘରକୁ ଫେରିଲା। ମା ଆସିଗଲା। ମା, ଭାରି ଭୋକ ଲାଗୁଛି। ଆମ ପାଇଁ କ'ଣ ଆଣିଛ? ମା ଚଢ଼େଇଟି ତା ଛୁଆମାନଙ୍କୁ ଫଳ ଖାଇବାକୁ ଦେଇ ତା ଶାଶୁକୁ ସବୁ ଘଟଣା କହିଲା। ତାପରେ ସେ ନିଜ ଜମିକୁ ଯାଇ ଟଙ୍କାକୁ ମାଟିରେ ପୋତିଦେଲା। ପରଦିନ ସକାଳେ ଦୁଇ ଶାଶୁ ବୋହୂ ଆସି ଦେଖିଲେ ତାଙ୍କ ଜମିରେ ଅନେକ ଗଛ ବାହାରିଛି, ଆଉ ସବୁ ଗଛରେ ଟଙ୍କା ଝୁଲିଛି। ମା ଦେଖ, ସବୁ ଗଛରେ କେତେ ଟଙ୍କା। ଏବେ ଆମର ସବୁ ଦୁଃଖ ଦୂର ହେଇଯିବ। ହଁ ରେ ମା, ଏସବୁ ତ ଭଲ କର୍ମର ଫଳ। ତାପରେ ମା ଚଢ଼େଇଟି କିଛି ଟଙ୍କା ତୋଳି ବଜାରକୁ ଗଲା, ଆଉ କିଛି ଖାଇବା ନେଇ ଘରକୁ ଫେରିଲା। ସେବେଠାରୁ ସେମାନେ ଆଉ ଉପାସରେ ରହିଲେନି। ଦୁଇ ଶାଶୁ ବୋହୂ ମିଶି ଟଙ୍କା ଗଛ ଗୁଡ଼ିକର ଦେଖାଶୁଣା କରୁଥିଲେ, ଆଉ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲେ। ଦିନେ ଏକ ଜଙ୍ଗଲରେ ଗୋଟେ ଅନାଥ ଚଢ଼େଇ ଛୁଆ ଖାଇବା ଖୋଜୁଥିଲା। ହଠାତ୍ ତାର ନଜର ଏକ ଗଛ ଉପରେ ପଡ଼ିଲା। ଗଛଟିର ଗୋଟେ ଡାଳ ଭାଙ୍ଗି ଯାଇଥିଲା। ଆରେ, ଗଛଟିର ଡାଳ କିଏ ଭାଙ୍ଗିଦେଲା? ଗଛଟିକୁ କେତେ କଷ୍ଟ ହେଉଥିବ। ଏ କଟା ଜାଗାରେ ମୁଁ କିଛି ପତ୍ର ଛେଚିକି ଲଗେଇଦିଏ, ଗଛଟିକୁ ଆରାମ ଲାଗିବ। ଏମିତି ଚିନ୍ତା କରି ଚଢ଼େଇ ଛୁଆ କିଛି ପତ୍ର ଛେଚି ଗଛରେ ଲଗେଇଦେଲା। କିଛି ସମୟରେ ହିଁ ଗଛଟି ଆଗ ଭଳି ହେଇଗଲା। ତାପରେ ଗଛଟି ଛୋଟ ଚଢ଼େଇ ଛୁଆକୁ କହିଲା, ତୁ କିଏ ଛୋଟ ଚଢ଼େଇ? ମୋ ଘାକୁ ଭଲ କରିଦେଲୁ। ମୁଁ ଏ ଜଙ୍ଗଲରେ ରୁହେ। ଏ ରାସ୍ତାରେ ଖାଇବା ଖୋଜିବାକୁ ଯାଉଥିଲି। ତୁମ କଟା ଘା ଦେଖି ଅଟକି ଗଲି। ତୋ ମନ ସତରେ ବହୁତ ସରଳ। ଜଙ୍ଗଲର ପଶୁପକ୍ଷୀମାନେ ଫଳ ଖାଇବା ପାଇଁ ମୋ ଡାଳ ଭାଙ୍ଗି ଦେଉଛନ୍ତି, ଆଉ ତୁ ମୋ କଟା ଜାଗାରେ ଔଷଧ ଲଗେଇ ମୋତେ ଭଲ କରିଦେଲୁ। ତୁ ସତରେ ବହୁତ ଭଲ। ଆଚ୍ଛା କହିଲୁ, ତତେ କ'ଣ କରିବାକୁ ବେଶୀ ଭଲ ଲାଗେ? ମୋତେ ଚିତ୍ର ଆଙ୍କିବାକୁ ବହୁତ ଭଲ ଲାଗେ, ହେଲେ ମୋ ପାଖରେ ପେନସିଲ୍ ନାହିଁ। ମୁଁ ଗୋଟେ ଅନାଥ, ମୋ ବାପା ମା ନାହାନ୍ତି। ସେମାନେ ଥିଲେ ମୋତେ ନିଶ୍ଚୟ ପେନସିଲ୍ କିଣି ଦେଇଥାନ୍ତେ। ଅନ୍ୟ ଚଢ଼େଇମାନଙ୍କ ଘରେ କାମ କରି ଯାହା ବି ପାଏ ତା ତ ଖାଇବାରେ ହିଁ ସରିଯାଏ। ଚଢ଼େଇ ଛୁଆ, ତୋ କଥାରୁ ମୁଁ ଜାଣିପାରିଲି ତୁ ବହୁତ କଷ୍ଟରେ ଅଛୁ। ତୁ ମୋ ଗଛରେ ଔଷଧ ଲଗେଇ ମୋତେ ଯନ୍ତ୍ରଣାରୁ ମୁକ୍ତି ଦେଲୁ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏ ଯାଦୁର ପେନସିଲ୍କୁ ନେ। ଏବେଠୁ ଏ ପେନସିଲ୍ରେ ତୁ ବହୁତ ସହଜରେ ଚିତ୍ର ଆଙ୍କି ପାରିବୁ। ହେଲେ ଗୋଟେ କଥା, ଏ ଯାଦୁର ପେନସିଲ୍ ଦ୍ୱାରା ତୁ ଯାହା ବି ଚିତ୍ର ଆଙ୍କିବୁ ତାହା ସତ ହେଇଯିବ। ତୁମେ ସତ କହୁଛ? ଦୟାଳୁ ଗଛ, ତୁମକୁ ବହୁତ ଧନ୍ୟବାଦ। ତାପରେ ଚଢ଼େଇ ସେ ଯାଦୁର ପେନସିଲ୍ ଧରି ଘରକୁ ଗଲା। ରାସ୍ତାରେ ସେ ଚିନ୍ତା କଲା, ଏଇଟା କ'ଣ ସତରେ ଯାଦୁର ପେନସିଲ୍? ମୁଁ ଯାହା ବି ଚିତ୍ର କରିବି ତା ସତ ହେଇଯିବ।
ମୁଁ ଥରେ ପରୀକ୍ଷା କରିକି ଦେଖେ। ଏମିତି ଚିନ୍ତା କରି ଚଢ଼େଇ ଛୁଆ ମାଟିରେ ଏକ ମାଛର ଚିତ୍ର ଆଙ୍କିଲା। ତାପରେ ସତକୁ ସତ ସେଠି ଗୋଟେ ମାଛ ବାହାରିଲା। ଆରେ ବାଃ, ସତରେ ତ ଏଇଟା ଗୋଟେ ଯାଦୁର ପେନ୍ସିଲ। ଏବେଠୁ ମୁଁ ଯାହା ବି ଚିତ୍ର ଆଙ୍କିବି ତାହା ସତ ହେଇଯିବ। କେତେ ମଜା ହେବ। ମୁଁ ଏବେ ଘରକୁ ଯାଇ କିଛି ଖାଇବାର ଚିତ୍ର ଆଙ୍କିବି। ମୋତେ ଭାରି ଭୋକ ବି ଲାଗିଲାଣି। ତାପରେ ଚଢ଼େଇ ଛୁଆ ଖୁସିରେ ସେ ପେନ୍ସିଲ ଧରି ଘରକୁ ଆସିଲା। ଆଉ ଗୋଟେ ଆମ୍ବର ଚିତ୍ର ଆଙ୍କିଲା। ତାପରେ ପରେ ହିଁ ସେଠି ଗୋଟେ ସତସତିକା ଆମ୍ବ ବାହାରିଲା। ଚଢ଼େଇ ଛୁଆ ସେ ମିଠା ମିଠା ଆମ୍ବ ଖାଇଲା। ଏବେ ମୋର ଆଉ ଖାଇବାର ଚିନ୍ତା ରହିଲାନି। ଯେତେବେଳେ ବି ମୋର କିଛି ଖାଇବାର ଇଚ୍ଛା ହେବ ମୁଁ ସବୁ ପାଇଯିବି। ମୋ ଭଳି ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି, ସେମାନେ ଖାଇବା ପାଉନାହାନ୍ତି। ମୁଁ ସେମାନଙ୍କୁ ଏ ଯାଦୁର ପେନ୍ସିଲ ଦ୍ୱାରା ସାହାଯ୍ୟ କରିପାରିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ଘରକୁ କିଛି ଚଢ଼େଇଙ୍କୁ ଡାକିଲା। ଆଉ ସେମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ ତା ପଚାରିଲା। ଆରେ ଚଢ଼େଇ ଛୁଆ, ଆଜି ମୋର ମକା ଖାଇବାକୁ ବହୁତ ଇଚ୍ଛା ହେଉଛି। ତୁ କ'ଣ ମୋତେ ମକା ଦେଇପାରିବୁ? ହଁ ହଁ, କାହିଁକି ନୁହଁ, ମୁଁ ଏବେ ମକା ଦେଉଛି। ଏମିତି ଚଢ଼େଇ ଛୁଆ ମକାର ଚିତ୍ର ଆଙ୍କିଲା। କିଛି ସମୟରେ ହିଁ ସେଠି ଗୋଟେ ସତସତିକା ମକା ବାହାରିଲା। ପାରା ସେ ମକା ନେଇ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ସମସ୍ତଙ୍କୁ ତାଙ୍କ ମନ ପସନ୍ଦର ଖାଇବା ଦେଲା। ସବୁ ଚଢ଼େଇ ଖୁସି ମନରେ ସେ ଖାଇବା ଧରି ସେଠାରୁ ଚାଲିଗଲେ। ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି, ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ ତ ଆଜି ବି କିଛି ଖାଇବା ପାଇଲିନି, ତାଙ୍କ ପାଇଁ ଖାଇବା କେମିତି ନେବି? ଏମିତି କହି କାଉ କାନ୍ଦୁଥିଲା। ସେହି ରାସ୍ତାରେ ସେତେବେଳେ ଚଢ଼େଇ ଛୁଆ ଯାଉଥିଲା। ସେ କାଉର କାନ୍ଦ ଶୁଣି ତା ପାଖକୁ ଗଲା। କ'ଣ ହେଲା କାଉ ଅଙ୍କଲ, ତୁମେ କାନ୍ଦୁଛ କ'ଣ ପାଇଁ? ଆରେ ଚଢ଼େଇ ଛୁଆ, ତତେ ଆଉ କ'ଣ କହିବି, ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି। ଭାବିଥିଲି ଆଜି କିଛି ଖାଇବା ପାଇବି, ହେଲେ ଆଜି କେଉଁଠି କିଛି ଖାଇବା ପାଇଲିନି। ଖାଲି ହାତରେ ଘରକୁ କେମିତି ଫେରିବି କିଛି ବୁଝିପାରୁନି। ଓ ଏମିତି କଥା, ତୁମେ ଚିନ୍ତା କରନି କାଉ ଅଙ୍କଲ, ମୁଁ ଏବେ ହିଁ ତମକୁ କିଛି ଖାଇବା ଦେଉଛି। ଏମିତି କହି ଚଢ଼େଇ ଛୁଆ କିଛି ଖାଇବାର ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି କିଛି ସ୍ୱାଦିଷ୍ଟ ଖାଇବା ବାହାରିଲା। ଏତେ ଖାଇବା ଦେଖି କାଉ ବହୁତ ଖୁସି ହେଇଗଲା। ଆରେ ବାଃ, ଏତେ ଗୁଡ଼ିଏ ଖାଇବା! ଆଜି ମୋ ଛୁଆମାନେ ଭୋକରେ ଶୋଇବେନି। ହେଲେ ମୁଁ କାଲି କେମିତି ଖାଇବା ଯୋଗାଡ଼ କରିବି? ସବୁଦିନ ତ ମୁଁ ତ ପାଖକୁ ଯାଇପାରିବିନି। କାଉ ଅଙ୍କଲ, ମୁଁ ଶୁଣିଥିଲି ତୁମେ ତୁମ ଜମିରେ ଚାଷ କର। କ'ଣ ଏବେ ତୁମେ ଆଉ ଚାଷ କରୁନ କି? ଏ ବର୍ଷ ନଦୀ ପୋଖରୀରେ ଟିକେ ବି ପାଣି ନାହିଁ। ଜମି ସବୁ ଶୁଖିଲା ହେଇପଡ଼ିଛି। ମୁଁ ଏକା ନୁହଁ, ସବୁ କୃଷକ ଚଢ଼େଇ ମୋ ଭଳି ହଇରାଣ ହେଉଛନ୍ତି। ଆସ ମୋ ସାଙ୍ଗରେ, ମୁଁ ତତେ ସବୁ ଦେଖେଇବି। ତାପରେ କାଉ ଚଢ଼େଇ ଛୁଆକୁ ଧରି ତା ଜମିକୁ ଗଲା। ଚଢ଼େଇ ଛୁଆ ଦେଖିଲା ସବୁ ଜମି ଶୁଖିଲା ହେଇପଡ଼ିଛି। ଏମିତି ଦେଖି ଚଢ଼େଇ ମାଟିରେ ବର୍ଷାର ଏକ ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି ବର୍ଷା ଆରମ୍ଭ ହେଇଗଲା। ବର୍ଷାକୁ ଦେଖି ସବୁ କୃଷକ ଚଢ଼େଇ ବହୁତ ଖୁସି ହେଇଗଲେ। ଚଢ଼େଇ ଛୁଆ ନିଜ ଯାଦୁର ପେନ୍ସିଲ ଧରି ଘରକୁ ଫେରି ଆସିଲା। ଚଢ଼େଇ ଛୁଆର ଯାଦୁଇ ପେନ୍ସିଲ ବିଷୟରେ ସାରା ଜଙ୍ଗଲରେ ପ୍ରଚାର ହେଇଗଲା। ଏକଥା ବଡ଼ ଶକ୍ତିଶାଳୀ ଚଢ଼େଇମାନେ ଜାଣିଲା ପରେ ସେମାନେ ଚଢ଼େଇ ଛୁଆ ପାଖରୁ ପେନ୍ସିଲ ନେବା ପାଇଁ ତା ପାଖକୁ ଆସିଲେ। ଆରେ ଏ ଚଢ଼େଇ ଛୁଆ, ତୋର ଏଇ ଯାଦୁର ପେନ୍ସିଲ ମୋତେ ଦେ। ନା, ଏ ଯାଦୁର ପେନ୍ସିଲକୁ ମୁଁ ନେବି। ଏମିତି ସେମାନେ ଯାଦୁର ପେନ୍ସିଲ ନେବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କଲେ। ଯାହାଫଳରେ ଆହତ ହେଇ ସମସ୍ତେ ସେଠି ପଡ଼ି ରହିଲେ। ସୁଯୋଗ ଦେଖି ଚଢ଼େଇ ଛୁଆ ତା ଯାଦୁର ପେନ୍ସିଲ ଧରି ସେଠାରୁ ଚାଲିଗଲା। ହେ ଭଗବାନ, ଏ ପକ୍ଷୀମାନେ କେତେ ଲୋଭୀ! ଭଲ ହେଲା ମୁଁ ମୋ ଯାଦୁର ପେନ୍ସିଲ ସେଠାରୁ ନେଇ ଆସିଲି, ନହେଲେ ସେମାନେ ଲଢ଼େଇ କରି କରି ମୋ ଯାଦୁର ପେନ୍ସିଲକୁ ଭାଙ୍ଗି ଦେଇଥାନ୍ତେ। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ବହୁତ ଦୂରକୁ ଚାଲିଯିବି। ଏମିତି କହି କହି ଚଢ଼େଇ ଛୁଆ ଯେତେବେଳେ ଯାଉଥିଲା, ହଠାତ୍ ତା ସାମ୍ନାକୁ କାଉ ଚାଲି ଆସିଲା। ଚଢ଼େଇ ଛୁଆ, ତୁ କୁଆଡ଼େ ବି ଯାଇପାରିବୁନି। ତୁ ଯଦି ଏ ଜଙ୍ଗଲରୁ ପଳେଇବୁ, ଆମେ ପାଣିରେ ବୁଡ଼ି ମରିଯିବୁ। ମାନେ, ତୁମେ ଏସବୁ କ'ଣ କହୁଛ? ପାଣି ନଥିଲା ବୋଲି ଆମେ ହଇରାଣ ହେଉଥିଲୁ। ତୁ ଏ କେମିତିକା ବର୍ଷା କରେଇଲୁ ଯେ ଏଯାଏଁ ବର୍ଷା ଛାଡ଼ୁନି। ପୋଖରୀ, ବିଲ, ନଦୀ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଆଉ କିଛି ଦିନ ଯଦି ଏମିତି ବର୍ଷା ଲାଗି ରହିବ, ଏ ଜଙ୍ଗଲ ପାଣିରେ ବୁଡ଼ିଯିବ।
କାଉ ଚଢ଼େଇ ଛୁଆକୁ ଧରି ସେ ଜାଗାକୁ ଗଲା ଯୋଉଠି ବର୍ଷା ହେଉଥିଲା। ସତକୁ ସତ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଥିଲା। ଆରେ ଏସବୁ କ'ଣ ହେଇଯାଇଛି? ରୁହ, ମୁଁ ସୂର୍ଯ୍ୟଙ୍କର ଛବି ଆଙ୍କୁଛି। ସୂର୍ଯ୍ୟ ବାହାରିଲେ ବର୍ଷା ବନ୍ଦ ହେଇଯିବ। ଏମିତି କହି ଚଢ଼େଇ ଛୁଆ ସୂର୍ଯ୍ୟଙ୍କର ଚିତ୍ର ଆଙ୍କିଲା। ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ିଲାନି। ଚଢ଼େଇ ଛୁଆ ଆଉ କାଉ ଚିନ୍ତାରେ ପଡ଼ିଗଲେ। ଏ କ'ଣ, ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ୁନି? ଏବେ ଆମର କ'ଣ ହେବ? ଏ କଥା ତ ମୁଁ ବି ବୁଝିପାରୁନି। ଏସବୁ ମୁଁ ବନ୍ଦ କରିବି କେମିତି? ଆରେ ଏ କ'ଣ, ମାଟିରେ ଏଯାଏଁ ବର୍ଷାର ଚିତ୍ର ଅଛି। ଏତେ ପାଣିରେ ବି ବର୍ଷାର ଚିତ୍ର ଲିଭିନି କ'ଣ ପାଇଁ? ହଁ, ଏବେ ମୁଁ ସବୁ ବୁଝିପାରିଲି। ଏ ଚିତ୍ରକୁ କେବଳ ମୁଁ ହିଁ ଲିଭେଇ ପାରିବି। ତାପରେ ଚଢ଼େଇ ଛୁଆ ବର୍ଷାର ଚିତ୍ର ଆଉ ସୂର୍ଯ୍ୟର ଚିତ୍ର ଧୀରେ ଧୀରେ ମାଟିରୁ ଲିଭେଇ ଦେଲା। ଠିକ୍ ତା ପରେ ପରେ ହିଁ ସୂର୍ଯ୍ୟ ଲୁଚିଗଲା ଆଉ ବର୍ଷା ବି ଛାଡ଼ିଗଲା। ଚାଷ କରିବା ପାଇଁ ଏବେ ଆମ ପାଖରେ ବହୁତ ପାଣି ଅଛି। ଆମକୁ ଆଉ ପାଣିର ସମସ୍ୟା ରହିଲାନି। ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ସେ ରାସ୍ତାରେ ତିଆରି ଥିବା ତାର ସବୁ ଚିତ୍ର ଲିଭେଇ ଦେଲା। ଆଉ ସେ ଚିନ୍ତା କଲା, ଅତ୍ୟଧିକ କୌଣସି ଜିନିଷ ଭଲ ନୁହଁ। ଏ ଯାଦୁର ପେନ୍ସିଲ ପାଇଁ ସମସ୍ତେ ଲୋଭୀ ପାଲଟି ଯାଇଛନ୍ତି। ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଏ ଯାଦୁର ପେନ୍ସିଲ ମୋ ପାଖରେ ରହିଲେ ସମସ୍ତେ ପୁଣି ଥରେ ୟାକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବେ। ନା, ମୁଁ ଆଉ ଏ ଯାଦୁର ପେନ୍ସିଲକୁ ମୋ ପାଖରେ ରଖିବିନି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ନିଆଁ ଜଳେଇ ସେ ଯାଦୁର ପେନ୍ସିଲକୁ ନିଆଁରେ ପକାଇଦେଲା। ଆଉ ତାପରେ ନିଜ ଘରକୁ ଫେରିଗଲା। ବେଲୁନ ନିଅ, ବେଲୁନ, ରଙ୍ଗୀନ ରଙ୍ଗୀନ ବେଲୁନ। ଦିଦି ଦିଦି, ମତେ ସେ ନାଲି ବେଲୁନଟା ଦିଅ। ଏଇ ନେ ତ ନାଲି ବେଲୁନ। ଆଜି ମୁଁ ସେତିକି ବେଲୁନ ବିକ୍ରି କରିଥାଏ। ସନ୍ଧ୍ୟା ହେବା ଆଗରୁ ମୁଁ ଘରକୁ ଫେରିଯାଏ। ଏମିତି କହି ସେ ଚଢ଼େଇ ତା ଘରକୁ ଯିବା ପାଇଁ ବାହାରିଲା। ସେଇ ଜଙ୍ଗଲର ଏକ ବରଗଛ ପାଖରେ ଛୋଟ ଘର କରି ଚଢ଼େଇ ଏକା ରହୁଥିଲା। ବାପା ମାଙ୍କ ମୃତ୍ୟୁ ପରେ ସେ ଚଢ଼େଇ ବେଲୁନ ବିକ୍ରି କରି ନିଜ ପେଟ ପୋଷୁଥିଲା। ସେଦିନ ଘରକୁ ଫେରୁ ଫେରୁ ଟିକେ ଡେରି ହେଇଗଲା। ହଠାତ୍ ଏକ ଶିଆଳ ଆସି ତା ସାମ୍ନାରେ ଛିଡ଼ା ହେଇଗଲା। ଏଇ ତ ଶିକାର ପାଇଗଲି। ଅନେକ ସମୟରୁ ମୁଁ ଭୋକିଲା ଅଛି। ମୁଁ ତତେ ଏବେ ଖାଇବି। ଆସ ଆସ ମୋ ପାଖକୁ ଆସେ। ଆଜି ମୁଁ ତତେ ମଜା କରି ଖାଇବି। ଏଇ ଦୁଷ୍ଟ ଶିଆଳ, ଆସ ମୋ ପାଖକୁ। ଯା, ଚାଲିଯା ଏଠୁ। ନା, ମୁଁ କୁଆଡ଼େ ବି ଯିବିନି। ତତେ ଆଗ ଖାଇବି, ତାପରେ ଯିବି। ଏ ଶିଆଳ ଏମିତି ଏଠୁ ଯିବନି। ମତେ କିଛି ଉପାୟ ଚିନ୍ତା କରିବାକୁ ହେବ, ନହେଲେ ମୋର ଆଜି ରକ୍ଷା ନାହିଁ। ଆରେ ଶିଆଳ ଭାଇ, ମୁଁ ଦେଖୁଛି ତୁମେ ବହୁତ ବୋକା। ତୁମେ କ'ଣ ଜାଣିନ ଚଢ଼େଇ ମାଂସର ସ୍ୱାଦ ଏତେ ଭଲ ନାହିଁ? ଏ ଚଢ଼େଇ, ତୁ କ'ଣ ମୋତେ ବୋକା ଭାବିଲୁ? ମୁଁ ଆଗରୁ ବହୁତ ଚଢ଼େଇଙ୍କୁ ଖାଇଛି ଆଉ ଜାଣିଛି ଚଢ଼େଇ ମାଂସ କେତେ ସୁଆଦିଆ। ଆରେ ତୁମେ ବହୁତ ଆଗରୁ ଚଢ଼େଇ ମାଂସ ଖାଇଥିଲ। ଏବେ ଏକ ରୋଗ କାରଣରୁ ଆମେ ସବୁ ଚଢ଼େଇ ଇଞ୍ଜେକ୍ସନ ନେଇଛୁ, ଯୋଉଥିପାଇଁ ଆମ ମାଂସର ସ୍ୱାଦ ବଦଳି ଯାଇଛି। ଦିନେ ବାଘ ରାଜା ବି ଏକ ଚଢ଼େଇ ମାରି ଖାଇଥିଲେ। ପରଦିନ ହିଁ ତାଙ୍କ ପେଟ ଖରାପ ହେଇଗଲା। ଆଜି ଯାଏଁ ତାଙ୍କ ପେଟ ଭଲ ହେଇନି। ତୁ କ'ଣ ଏକଥା ସତ କହୁଛୁ? ନା ନା, ମୁଁ ତତେ ଖାଇ ମୋ ପେଟ ଖରାପ କରିବାକୁ ଚାହୁଁନି। ମୋ ପାଖରେ ଏକ ଉପାୟ ଅଛି। ଯଦି ତୁମେ ଶୁଣିବ, ଅନେକ ସୁଆଦିଆ ମାଂସ ଖାଇପାରିବ। କ'ଣ ଉପାୟ ଅଛି ତୋ ପାଖରେ? ମୁଁ ଶୁଣିଛି ଚଢ଼େଇ ମାଂସଠୁ କୁମ୍ଭୀର ମାଂସ ବେଶୀ ସୁଆଦିଆ। ଯିଏ ଥରେ ଖାଏ ସେ ସେଇ ମାଂସର ସ୍ୱାଦ ଭୁଲି ପାରେନି। ତୁ ସତ କହୁଛୁ? କୁମ୍ଭୀର ମାଂସ ଏତେ ସୁଆଦିଆ? ଯଦି ସେମିତି ହେଇଥିବ, ମୁଁ ତୋ ଭଳି ଛୋଟ ଚଢ଼େଇକୁ ଆଉ ନ ଖାଇ ଏଥର ବଡ଼ କୁମ୍ଭୀରକୁ ଖାଇବି। ତାକୁ ଖାଇଲେ 4ରୁ 5 ଦିନ ମୋତେ ଖାଇବା ଖୋଜିବାକୁ ପଡ଼ିବନି। ତୁ କ'ଣ ଜାଣିଛୁ ମୁଁ ଏବେ କୁମ୍ଭୀର କୋଉଠି ପାଇବି? ଏଠାରୁ କିଛି ଦୂରରେ ଏକ ନଦୀ ଅଛି। ସେଠି ତୁମେ ଅନେକ କୁମ୍ଭୀର ପାଇଯିବ। ଚଢ଼େଇର କଥା ଶୁଣି ଶିଆଳ ଦୌଡ଼ିକି ନଦୀ ପାଖକୁ ଚାଲିଗଲା। ତାକୁ ଦେଖି ଚଢ଼େଇ ହସିବାକୁ ଲାଗିଲା। ଯା ଶିଆଳ ଯା, ସାରା ଦିନ ସେ ନଦୀ ପାଖରେ ଜଗିଥା। ସେ ନଦୀରେ କୁମ୍ଭୀର ଥିଲେ ସିନା ତୁ କୁମ୍ଭୀର ପାଇବୁ। ଏ ଦୁଷ୍ଟ ଶିଆଳ ପାଖରୁ ରକ୍ଷା ପାଇଗଲି। ଏବେ ଶୀଘ୍ର ମୁଁ ମୋ ଘରକୁ ଚାଲିଯାଏ। ଏମିତି ଚଢ଼େଇ ନିଜ ବୁଦ୍ଧି ଯୋଗୁଁ ଅନେକ ବିପଦରୁ ରକ୍ଷା ପାଇଯାଉଥିଲା। ପରଦିନ ସକାଳେ ସେ ବେଲୁନ ଧରି ବଜାରକୁ ଯାଉଥିଲା ବିକ୍ରି କରିବା ପାଇଁ। ସେତେବେଳେ ସେ ଦେଖିଲା
କିଛି ଚଢ଼େଇ ଏକ ଜାଗାରେ ଜମା ହେଇ କଥା ହେଉଛନ୍ତି। ସେ ତାଙ୍କ ପାଖକୁ ଗଲା। ଆରେ ତମେ ସବୁ ଏଠି ଜମା ହେଇ କ'ଣ କଥା ହେଉଛ? ଆରେ ଚଢ଼େଇ, ତୁ କ'ଣ ଶୁଣିନୁ? ଆଗକୁ ବର୍ଷା ଦିନ, ଏଥର ପ୍ରବଳ ବର୍ଷା ହେବ, ହୁଏତ ବନ୍ୟା ବି ଆସିପାରେ। ଏବେରୁ ହିଁ ସମସ୍ତଙ୍କୁ ଘର ମଜବୁତ କରିବାକୁ ପଡ଼ିବ। ଆମେ ସେଇ ବିଷୟରେ କଥା ହେଉଥିଲୁ। ହଉ, ଆମେ ଏବେ ଯାଉଛୁ। ଏମିତି କଥା ହେଇ ସେ ଚଢ଼େଇ ସେଠାରୁ ଚାଲିଗଲେ। କ'ଣ ରେ ଚଢ଼େଇ, ତୁ ଏ ବର୍ଷ ତ ଘର ମରାମତି କରିବୁ କି ନାହିଁ? ହଁ ହଁ, ମୁଁ ବି ଏ ବର୍ଷ ମୋ ଘର ମରାମତି କରିଦେବି। ମୁଁ କିଛି ଟଙ୍କା ଜମା କରି ରଖିଛି। ଭାବୁଛି ସେଇ ଟଙ୍କାରେ ମୋ ଘର ମରାମତି କରିଦେବି। ଘର ମରାମତିରେ ଯଦି ସବୁ ଟଙ୍କା ସାରିଦେବୁ, ପଛରେ ତୁ ଖାଇବୁ କ'ଣ? ଖାଲି କ'ଣ ଘର ମରାମତି କଲେ ହେବ? ବର୍ଷା ଦିନ ଆଗରୁ ଘରେ ଖାଇବା ବି ଜମା କରି ରଖିବା କଥା। ମୁଁ ତ ତତେ ଆଗରୁ କେତେ ଥର କହିଛି, ଏ ବେଲୁନ ବିକ୍ରି କରିବା ଛାଡ଼ିଦେ। ଏଥିରେ ଜମା ବି ଲାଭ ନାହିଁ। ହେଲେ ତୁମ କଥା ଶୁଣିଲେ ତ? ହଉ ଛାଡ଼ ସେ କଥା, ମୁଁ ଏବେ ଘରକୁ ଯାଉଛି। ଆରେ ଚଢ଼େଇ, ତୁ ତା କଥା ଶୁଣନି। ସେ ସମସ୍ତଙ୍କୁ ଏପରି କୁହେ। ଯଦି ତୋର କେବେ କିଛି ଦରକାର ହୁଏ, ତୁ ମୋ ପାଖକୁ ଆସିବୁ। ତୋ ବାପା ମା ଯେତେବେଳେ ବଞ୍ଚିଥିଲେ, ସେମାନେ ମୋତେ ଅନେକ ସାହାଯ୍ୟ କରିଛନ୍ତି। ମୁଁ ଯଦି ତତେ ଟିକେ ବି ସାହାଯ୍ୟ କରିପାରିବି, ମୁଁ ବହୁତ ଖୁସି ହେବି। ଏମିତି କଥା ହେଇ ସେମାନେ ନିଜ ନିଜ କାମରେ ଚାଲିଗଲେ। କିଛି ଦିନ ବିତିଗଲା। ଥରେ ଜଙ୍ଗଲରେ ଅନେକ ବର୍ଷା ହେଲା। 4 ଦିନ ଲଗାତାର ବର୍ଷା ହେବା ଯୋଗୁଁ ନଦୀର ପାଣି ବଢ଼ି ଜଙ୍ଗଲ ଭିତରେ ପଶିଗଲା। ସେହି ପାଣିରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗି ଭାସିଗଲା। ଆରେ ଏସବୁ କ'ଣ ହେଇଗଲା? ବନ୍ୟା ଜଳରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗି ଯାଇଛି। ମୁଁ ଶୀଘ୍ର କିଛି କରେ, ନହେଲେ ମୋ ଘର ବି ପାଣିରେ ବୁଡ଼ିଯିବ। ଆରେ ହଁ, ମୋ ପାଖରେ ତ ଅନେକ ବେଲୁନ ଅଛି। ମୁଁ ଏ ବେଲୁନ ସବୁ ଫୁଲେଇ ଘର ଚାଳରେ ବାନ୍ଧି ଦିଏ। ବେଲୁନ ତ ଉଡ଼ିବ, ତା ସହ ମୋ ଘର ବି ଉଡ଼ିବ। ଏମିତି ଚିନ୍ତା କରି ଚଢ଼େଇ ଅନେକ ବେଲୁନ ଫୁଲେଇ ଏକା ସାଙ୍ଗରେ ସେସବୁକୁ ତା ଘର ଚାଳରେ ବାନ୍ଧିଦେଲା। ବନ୍ୟା ପାଣିରେ ତା ଘର ବୁଡ଼ିବା ପୂର୍ବରୁ ବେଲୁନ ସାହାଯ୍ୟରେ ଚଢ଼େଇର ଘର ଉପରକୁ ଉଠିଗଲା। ଯାହା ହଉ, ମୋର ଏ ଉପାୟ କାମରେ ଆସିଗଲା। ବର୍ଷା ଛାଡ଼ିବା ଯାଏ ଏବେ ମୁଁ ମୋ ବେଲୁନ ଘରେ ରହିବି। ଆରେ କ'ଣ, ଚଢ଼େଇମାନେ ତ ପାଣିରେ ଭାସି ଯାଉଛନ୍ତି। ମୁଁ ଶୀଘ୍ର ସେମାନଙ୍କୁ ସାହାଯ୍ୟ କରେ। ତମେମାନେ ମୋ କଥା ଶୁଣିପାରୁଛ ନା? ଉପରକୁ ଦେଖ, ମୁଁ ଏଇଠି ଅଛି। ମୁଁ ତଳକୁ ଦୌଡ଼ି ଫିଙ୍ଗୁଛି। ଶୀଘ୍ର ସେ ଦୌଡ଼ି ଧରି ଉପରକୁ ଚାଲି ଆସ। ଏମିତି କହି ସେ ଏକ ଲମ୍ବା ଦୌଡ଼ି ତଳକୁ ଫିଙ୍ଗିଦେଲା। ଚଢ଼େଇମାନେ ସେ ଦୌଡ଼ି ସାହାଯ୍ୟରେ ଜଣ ଜଣ କରି ଉପରକୁ ଉଠି ସେ ବେଲୁନ ଘରକୁ ଚାଲିଗଲେ। ଯାହା ହଉ ଚଢ଼େଇ, ଆଜି ତୋ ପାଇଁ ଆମ ଜୀବନ ରକ୍ଷା ହେଇଗଲା। ତମେ ସମସ୍ତେ ଠିକ୍ ଅଛ ତ? ଚିନ୍ତା କରନି, ବର୍ଷା ଛାଡ଼ିବା ଯାଏ ଆମେ ସମସ୍ତେ ଏଇ ଘରେ ରହିବା। ଆଉ ହଁ, ଖାଇବା କଥା ବି ଚିନ୍ତା କରନି, ମୁଁ ଅନେକ ଖାଇବା ଜମା କରି ରଖିଛି। ବର୍ଷା ଛାଡ଼ିବା ଯାଏ ସବୁ ଚଢ଼େଇ ସେ ଉଡ଼ିବା ବେଲୁନ ଘରେ ରହିଲେ। ଆଉ ସମସ୍ତେ ସେ ଚଢ଼େଇର ଅନେକ ପ୍ରଶଂସା କଲେ। ଦୂର ଏକ ଜଙ୍ଗଲରେ ସବୁ ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଏକ ମା ବତକ ତାର 2 ଛୁଆଙ୍କ ସହ ରହୁଥିଲା। ଦିନେ ସେ ତାର 2 ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଦିନ ଆସିଗଲାଣି। ଆଜି ମୁଁ ଘର ତିଆରିବା ପାଇଁ କାଠ ଆଣିବାକୁ ବହୁତ ଦୂରକୁ ଯିବି। ତମେମାନେ ଶୀଘ୍ର ଖାଇବା ଖାଇନିଅ। ମା ବତକ ତାର 2 ଛୁଆଙ୍କୁ ଖାଇବା ଖୁଆଇଲା। ଖାଇବା ଖାଇ ସାରିଲା ପରେ ବତକର 2 ଛୁଆ ତାକୁ କହିଲେ, ମା, ଆଜି ଆମେ ବି ତୁମ ସାଙ୍ଗରେ କାଠ ଆଣିବାକୁ ଯିବୁ। କହିଲି ନା, ମୁଁ ବହୁତ ଦୂରକୁ ଯିବି। ଏତେ ଦୂର ତମେମାନେ ମୋ ସାଙ୍ଗରେ ଯାଇପାରିବନି। ଏଇଠି ଖେଳୁଥାଅ। ଯଦି କେଉଁ ହିଂସ୍ର ଜନ୍ତୁକୁ ଦେଖିବ, ଶୀଘ୍ର ଘର ଭିତରେ ଲୁଚିଯିବ। ଏମିତି ବୁଝେଇ ମା ବତକ ଜଙ୍ଗଲର ଆହୁରି ଭିତରକୁ ଗଲା। କିଛି ସମୟ ପରେ ସେ କାଠ ଧରି ଘରକୁ ଫେରିଲା। ଆଉ କାଠରେ ଘର ତିଆରିବା ଆରମ୍ଭ କଲା। ଗୋଟେ ଛୁଆ ତା ମାଆକୁ ପଚାରିଲା, ମା, ତୁମେ ଘର ତିଆରିବା କାମ କାହା ପାଖରୁ ଶିଖିଛ? ମୁଁ ମୋ ମା ପାଖରୁ ହିଁ କାମ ଶିଖିଛି। ମା, ଆଜି ଆମେ 2 ଜଣ ବି ତୁମ ପାଖରୁ ଘର ତିଆରି କାମ ଶିଖିବୁ। ଆଉ ତୁମକୁ ଘର ତିଆରି କାମରେ ସାହାଯ୍ୟ କରିବୁ। ଏମିତି ସେମାନେ କଥା ହେଉ ହେଉ ମା ବତକ ଏକ ସୁନ୍ଦର ଘର ତିଆରି କରିଦେଲା। ଆରେ ବା ମା, ଆମ ନୂଆ ଘର କେତେ ସୁନ୍ଦର ହେଇଛି। ଆମକୁ ଆଉ ପୁରୁଣା ଭଙ୍ଗା ଘରେ ରହିବାକୁ ପଡ଼ିବନି। ଚାଲ ମା, ଶୀଘ୍ର ଘର ଭିତରକୁ ଯିବା। ତାପରେ ମା ବତକ ତାର 2 ଛୁଆଙ୍କୁ ନେଇ ଘର ଭିତରକୁ ଗଲା। ଘର ତିଆରିବା ପରେ ମତେ ଭାରି ଥକା ଲାଗୁଛି। ପିଲାମାନେ,
ତମେ 2 ଜଣ ଜମା ବି ବାହାରକୁ ଯିବନି, ମୁଁ ଟିକେ ଆରାମ କରେ। ଏମିତି କହି ମା ବତକ ଆରାମ କଲା। କିଛି ଦିନ ବିତିଗଲା। ଦିନେ ସକାଳେ ମା ବତକ ତାର 2 ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଉଠେଇଛି, ଚାଲ ଶୀଘ୍ର ନଦୀରେ କିଛି ମାଛ ଖାଇଦେଇ ଚାଲି ଆସିବା। ବର୍ଷା ଥରେ ଆରମ୍ଭ ହେଲେ ଆଉ ଘରୁ ବାହାରି ପାରିବାନି। ହଁ ମା, ଚାଲ ଚାଲ ନଦୀକୁ ଯିବା। ବହୁତ ଦିନରୁ ଆମେ ନଦୀରେ ପହଁରିନୁ, ଆଜି ଆମେ ବହୁତ ମଜା କରିବୁ। ତାପରେ ମା ବତକ ତାର 2 ଛୁଆଙ୍କୁ ଧରି ନଦୀକୁ ଗଲା। ସେମାନେ ନଦୀରୁ ମାଛ ଖାଇ ସାରିଲା ପରେ ଘରକୁ ଫେରି ଆସିଲେ। ଠିକ୍ ସେହି ସମୟରେ ବର୍ଷା ଆରମ୍ଭ ହେଇଗଲା। ମା, ଦେଖ ଦେଖ, ଆମ ନୂଆ ଘରେ ଟିକେ ବି ପାଣି ପଡୁନି। ମା ବତକ ଆଉ ତାର 2 ଛୁଆ ଝରକା ପଟୁ ବର୍ଷା ଦେଖୁଥିଲେ। ସେପଟେ ଚଢ଼େଇମାନଙ୍କ ପାଖରେ କାଠ ଘର ନଥିବାରୁ ସେମାନେ ବର୍ଷାରେ ଭିଜୁଥିଲେ। କାଉ ଆଉ ତାର ସ୍ତ୍ରୀ ନିଜ ଘରେ ରହି ବର୍ଷାରେ ଭିଜୁଥିଲେ। ଆରେ ଦେଖ ନା, ବର୍ଷା ଯୋଗୁଁ ଆମ ବସା ପୁରା ଓଦା ହେଇଯାଇଛି। ଏମିତି ଯଦି ଲଗାତାର ବର୍ଷାରେ ଭିଜିବା, ଆମ ଦେହ ଖରାପ ହେଇଯିବ। କିଛି ତ ଗୋଟେ କର। ମୁଁ କ'ଣ କରିବି କହ? ଏ ଜଙ୍ଗଲରେ କେହି ବି କାଠରେ ଘର ତିଆରି କରି ଜାଣିନାହାନ୍ତି। ତୁ ଚାରିପଟକୁ ଦେଖେ, ଆମ ପରି ସମସ୍ତେ ବର୍ଷାରେ ଭିଜୁଛନ୍ତି। ହେ ଭଗବାନ, ଏ କେମିତିକା ବିପଦରେ ଆମେ ପଡ଼ିଗଲୁ। ସେପଟେ ଗୋଟେ ଟିକି ଚଢ଼େଇ ବର୍ଷାରେ ଭିଜୁଥିଲା। ହଠାତ୍ ସେ କହିଲା, ନା, ଏମିତି ଆଉ ବର୍ଷାରେ ଭିଜି ହେବନି। ଆକାଶକୁ ଦେଖି ଲାଗୁଛି ଆହୁରି 2-3 ଦିନ ଲଗାତାର ବର୍ଷା ହେବ। ମୁଁ ଦେଖିଛି ବତକ ସାଙ୍ଗ ନିଜ ପାଇଁ କାଠରେ ଘର ତିଆରି କରିଛି। ମୁଁ ତା ପାଖକୁ ଯାଇ ସାହାଯ୍ୟ ମାଗି ଦେଖେ। ଏମିତି ଚିନ୍ତା କରି ଟିକି ଚଢ଼େଇ ତୁରନ୍ତ ବତକର ଘରକୁ ଗଲା ଆଉ କହିଲା, ବତକ ସାଙ୍ଗ, କବାଟ ଖୋଲ। ମୁଁ ତୁମ ସାଙ୍ଗ ଟିକି ଚଢ଼େଇ ଆସିଛି। ମୁଁ ବଡ଼ ବିପଦରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କର। ଆରେ ଚଢ଼େଇ, ତୁ ଏ ବର୍ଷାରେ ଭିଜି ଭିଜି ମୋ ପାଖକୁ ଆସିଛୁ, କ'ଣ ହେଇଛି ତୋର? ମୋତେ କହ। ବତକ ସାଙ୍ଗ, ଆମ ଚଢ଼େଇମାନେ କାଠରେ ଘର ତିଆରି କରି ଜାଣିନୁ, ସମସ୍ତେ ବର୍ଷାରେ ଭିଜୁଛନ୍ତି। କ'ଣ ତୁମେ ଆମ ପାଇଁ ତୁମ ପରି ଏକ କାଠରେ ଘର ତିଆରି କରିଦେବ? ମୁଁ ଏକୁଟିଆ ସମସ୍ତଙ୍କ ପାଇଁ କେମିତି ଘର ତିଆରି କରିବି? ମୁଁ ତମମାନଙ୍କ ପରି ଉଡ଼ି ବି ପାରିନି ଯେ ଏତେ ଦୂରରୁ କାଠ ଆଣିପାରିବି। ନା କୁହନି ବତକ ସାଙ୍ଗ, ତୁମେ ଯଦି ଘର ତିଆରି କରିଦେବନି, ଆମେ ସମସ୍ତେ ବର୍ଷାରେ ଭିଜି ଭିଜି ମରିଯିବୁ। କାଠ ପାଇଁ ତୁମେ ଚିନ୍ତା କରନି, ଆମେ ସମସ୍ତେ ତୁମ ପାଇଁ କାଠ ଆଣିଦେବୁ। ଠିକ୍ ଅଛି, ଯା ତାହେଲେ ସମସ୍ତଙ୍କୁ କହିବୁ କାଠ ଧରିକି ଆସିବେ। ମୁଁ ସମସ୍ତଙ୍କ ପାଇଁ ଘର ତିଆରି କରିଦେବି। ଟିକି ଚଢ଼େଇ ଖୁସି ହେଇ ସମସ୍ତଙ୍କ ପାଖକୁ ଗଲା ଆଉ ସବୁ ଚଢ଼େଇଙ୍କୁ ଏକଥା କହିଲା। ସବୁ ଶୁଣିଲା ପରେ କାଉ କହିଲା, ତୁ ସତ କହୁଛୁ ଚଢ଼େଇ, ବତକ ଆମ ପାଇଁ କାଠରେ ଘର ତିଆରି କରିଦେବ। ଚାଲ ଚାଲ ଶୀଘ୍ର କାଠ ନେଇ ତା ପାଖକୁ ଯିବା। ତାପରେ ସମସ୍ତେ କାଠ ନେଇ ବତକ ପାଖକୁ ଗଲେ। ମା ବତକ ବର୍ଷାରେ ଭିଜି ଭିଜି ସମସ୍ତଙ୍କ ପାଇଁ ଘର ତିଆରି କରିଦେଲା। ଚଢ଼େଇ ବତକକୁ କହିଲା, ବତକ ସାଙ୍ଗ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ଆମକୁ ଘର ତିଆରି କରିଦେଲ। ଯଦି କେବେ ବିପଦରେ ପଡ଼ ଆମକୁ କହିବ, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ଏମିତି କହି ସବୁ ଚଢ଼େଇ ନିଜ ନିଜ ଘରକୁ ଧରି ସେଠାରୁ ଚାଲିଗଲେ। କାଉ ଆଉ ତାର ସ୍ତ୍ରୀ ନିଜ କାଠ ଘର ଭିତରକୁ ଗଲେ। କାଉର ସ୍ତ୍ରୀ କହିଲା, ଆରେ ଶୁଣୁଛ, ଘରକୁ ଭଲ ଭାବରେ ଗଛ ଡାଳରେ ବାନ୍ଧିଛ ତ? ହଁ ହଁ, ମୁଁ ବହୁତ ଭଲ ଭାବରେ ଗଛ ଡାଳରେ ଆମ ଘରକୁ ବାନ୍ଧି ଦେଇଛି। ଆମେ ଆଉ ବର୍ଷାରେ ଭିଜିବାନି, ଏବେ ଖାଲି ଆରାମ କରିବା। ଏମିତି କଥା ହେଇ କାଉ ଆଉ ତାର ସ୍ତ୍ରୀ ଶୋଇପଡ଼ିଲେ। ବାହାରେ ବର୍ଷା ଟିକେ ବି କମୁନଥିଲା, ଆହୁରି ଜୋର ଜୋରରେ ବର୍ଷା ପଡ଼ୁଥିଲା। ବତକର 2 ଛୁଆ କଥା ହେଲେ, ଆରେ ଭଉଣୀ, ମା ତ ଶୋଇଯାଇଛି, ଚାଲ ଆମେ ଏଇ ସୁଯୋଗରେ ବାହାରକୁ ଯିବା ଆଉ ବର୍ଷାରେ ଭିଜି ଭିଜି ଖେଳିବା। ହଁ ହଁ, ଚାଲ ଚାଲ, ମୋତେ ବି ବର୍ଷାରେ ଭିଜିବାକୁ ଭାରି ଇଚ୍ଛା ହେଉଛି। ଏମିତି କଥା ହେଇ 2 ବତକ ଛୁଆ ବାହାରକୁ ଯାଇ ବର୍ଷାରେ ଭିଜି ଭିଜି ଖେଳିଲେ। ସେପଟେ ଜୋର ଜୋରେ ପବନ ବହିବା ଯୋଗୁଁ ପାଖ ଗଛଟି ବତକର ଘର ଉପରେ ପଡ଼ିଲା। ଘରଟି ଭାଙ୍ଗିଗଲା। ମା ବତକଟି ଚଢ଼େଇମାନଙ୍କ ଘର ତିଆରି କରି କରି ଦୁର୍ବଳ ହେଇଯାଇଥିଲା। ଭଙ୍ଗା ଘର ତଳେ ଚାପି ହେବା ଯୋଗୁଁ ମା ବତକର ଜୀବନ ଚାଲିଗଲା। ଏସବୁ ଯେତେବେଳେ 2 ବତକ ଛୁଆ ଦେଖିଲେ, ସେମାନେ ଅନେକ କାନ୍ଦିଲେ। ମା ତୋର କ'ଣ ହେଇଗଲା? ଉଠ ମା। କାନ୍ଦନି ଭଉଣୀ, ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି, ସେ ଆଉ କେବେ ବି ଫେରିବନି। 2
ବତକ ଛୁଆ ମାଆକୁ ହରେଇ ଅନେକ କାନ୍ଦୁଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ ଘର ନଥିଲା। ଦୁଇ ଜଣ ବର୍ଷାରେ ଭିଜୁଥିଲେ। ଦିଦି, ମତେ ଭାରି ଥଣ୍ଡା ଲାଗୁଛି। ମତେ ଆଉ ବର୍ଷାରେ ଭିଜିବାକୁ ଭଲ ଲାଗୁନି। ହଁ, ମତେ ବି ବର୍ଷାରେ ଭିଜିବାକୁ ଆଉ ଭଲ ଲାଗୁନି। ଚାଲ ଆମେ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ତାଙ୍କୁ ସାହାଯ୍ୟ ମାଗିବା। କେହି ନା କେହି ତ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏମିତି କଥା ହେଇ ଦୁଇ ବତକ ଛୁଆ କାନ୍ଦି କାନ୍ଦି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ କାଉର ଘର ଦେଖିଲେ। ଗଛ ତଳେ ଛିଡ଼ା ହେଇ ସେମାନେ କହିଲେ, କାଉ ଅଙ୍କଲ, ଘରେ ଅଛ କି? ଆମକୁ ଟିକେ ସାହାଯ୍ୟ କର। ଆମେ ବଡ଼ ବିପଦରେ ପଡ଼ିଛୁ। ବାହାରକୁ ଟିକେ ଆସ। କ'ଣ ହେଲା? ତମେ ଦୁଇ ଛୁଆ ଏମିତି ଚିତ୍କାର କାହିଁକି କରୁଛ? କ'ଣ ହେଇଛି ତମ ଦୁଇ ଜଣଙ୍କର? କାଉ ଅଙ୍କଲ, ଆମ ମା ଆଉ ନାହିଁ। ଗଛ ପଡ଼ି ଆମ ଘର ଭାଙ୍ଗିଗଲା। ସେଇ ଘର ତଳେ ଚାପି ହେଇ ମା ଆମକୁ ଛାଡ଼ି ଚାଲିଗଲା। ରହିବା ପାଇଁ ଆମ ପାଖରେ ଘର ନାହିଁ। ଆମକୁ ତୁମ ଘରେ ଟିକେ ଆଶ୍ରୟ ଦେଇଥାଅ। ମୋ ଘର ବହୁତ ଛୋଟ। ମୁଁ ତମ ଦୁଇ ଜଣଙ୍କୁ ଘରେ ରଖିପାରିବିନି। ଚାଲିଯାଅ ଏଠୁ। କାଉ ଅଙ୍କଲ, ତୁମ ଘର ତ ଆମ ମା ବନିଛି। ତଥାପି ତୁମେ ଆମକୁ ସାହାଯ୍ୟ କରୁନ। ତମମାନଙ୍କ ମା ମୋ ପାଇଁ ରାଜବାସ ତିଆରି କରିଦେଇନି ଯେ ମୁଁ ତମମାନଙ୍କୁ ମୋ ଘରେ ରଖି ତମମାନଙ୍କର ଦାୟିତ୍ୱ ନେବି। ଏତେ ବଢ଼ିଆ ଶୋଇଥିଲି, ଏ ଦୁଇ ଛୁଆ ଆସି ମୋ ନିଦ ଭାଙ୍ଗିଦେଲେ। ଯାଅ, ଚାଲିଯାଅ ଏଠୁ। ଏମିତି କହି କାଉ କବାଟ ବନ୍ଦ କରିଦେଲା। ଦୁଇ ଛୁଆ ନିରାଶ ହେଇ କାନ୍ଦି କାନ୍ଦି ଆଗକୁ ଗଲେ। ସେମାନେ ଚଢ଼େଇକୁ ବି ସବୁ ଘଟଣା କହିଲେ। ସବୁ ଶୁଣିଲା ପରେ ଚଢ଼େଇ ଦୁଇ ଛୁଆଙ୍କୁ ନିଜ ଘର ଭିତରକୁ ନେଇଗଲା। କାନ୍ଦନି ପିଲାମାନେ, ମୁଁ ଅଛି ନା ତୁମ ପାଖରେ। ମୋର ତ ପିଲା ଛୁଆ କେହି ନାହାନ୍ତି। ଆଜିଠୁ ମୁଁ ତୁମ ଦୁଇ ଜଣଙ୍କୁ ମୋ ନିଜ ଛୁଆ ପରି ପାଳିବି। ଆଜିଠୁ ତମେମାନେ ମୋତେ ମା ଡାକିବ। ଚଢ଼େଇର କଥା ଶୁଣି ଦୁଇ ଛୁଆ ଖୁସି ହେଇଗଲେ। ଚଢ଼େଇ ଦୁଇ ଛୁଆଙ୍କୁ ଖାଇବା ଦେଲା। 2 ଦିନ ବିତିଗଲା। ବର୍ଷା ଟିକେ ବି କମୁନଥିଲା। ଦିନେ ସକାଳେ କାଉ ଆଉ ତାର ସ୍ତ୍ରୀ କାନ୍ଦି କାନ୍ଦି ଚଢ଼େଇ ପାଖକୁ ଆସିଲେ। ଚଢ଼େଇରେ, ଆମ ଘରକୁ ଗଛ ଡାଳ ସହ ଭଲରେ ନ ବାନ୍ଧିବା ଯୋଗୁଁ ଏ ପବନ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆମକୁ ତୋ ଘରେ ଟିକେ ଆଶ୍ରୟ ଦେ। ନାଇଁ ଚଢ଼େଇ ମା, ଏମାନଙ୍କୁ ଘରେ ରଖନି। ଆମ ମା ଏମାନଙ୍କୁ ଘର ତିଆରି କରିଦେଇଥିଲା। ହେଲେ ଏମାନେ ଆମ ବିପଦ ସମୟରେ ଆମକୁ ସାହାଯ୍ୟ କଲେ ନାହିଁ। ଓଲଟା ଆମକୁ ଗାଳି ଦେଇ ସେଠାରୁ ବାହାର କରିଦେଲେ। କ'ଣ ହେଲା? ତୁମେ ଦୁଇ କାଉ ଏତେ ଖରାପ? ଏମାନଙ୍କ ମା ତୁମକୁ ବର୍ଷାରେ ଭିଜି ଭିଜି ସାହାଯ୍ୟ କରିଥିଲା। ହେଲେ ତମେମାନେ ଏ ଦୁଇ ଛୁଆଙ୍କୁ ଘରୁ ବାହାର କରିଦେଲ। ତମେ ଦୁଇ ଜଣ ବି ଏଠୁ ଚାଲିଯାଅ। ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି। ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ନିଜ ଭୁଲ ବୁଝିପାରୁଛୁ। ବତକ ଛୁଆ, ତମେମାନେ ବି ଆମକୁ କ୍ଷମା କରିଦିଅ। ଆମେ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବୁନି। ଠିକ୍ ଅଛି, ଏଇ ଥରକ ମୁଁ ତୁମ ଦୁଇ ଜଣଙ୍କୁ ସୁଯୋଗ ଦେଉଛି। ବର୍ଷା ଛାଡ଼ିବା ଯାଏଁ ତୁମେ ଦୁଇ ଜଣ ଏଇଠି ରୁହ। ହେଲେ ବର୍ଷା ଛାଡ଼ିଲା ପରେ ତମେମାନେ ଏଠୁ ଚାଲିଯିବ। ସବୁବେଳେ ଗୋଟେ କଥା ମନେ ରଖିବ, ଯାହାଠୁ ସାହାଯ୍ୟ ପାଇଛ ତା ବିପଦ ସମୟରେ ତାକୁ ବି ନିଶ୍ଚୟ ସାହାଯ୍ୟ କରିବ। ଦୁଇ କାଉ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ମିଶି ସେଇ ଗୋଟିଏ ଘରେ ରହିଲେ। ଦିଦି, ଭାରି ଶୋଷ ଲାଗିଲାଣି। ଗୋଟେ ଗ୍ଲାସ ପାଣି ଦେ ନା। ଆଚ୍ଛା ହଉ, ତୁ ଟିକେ ଅପେକ୍ଷା କର। ମୁଁ ଏବେ କଳସୀରୁ ପାଣି ଆଣି ଦଉଛି। ଆରେ ମୁନ୍ନି, କଳସୀରେ ତ ଟିକେ ବି ପାଣି ନାହିଁ। ତୁ ଏବେ କ'ଣ ପିଇବୁ? ମା ବି ତ ଘରେ ନାହିଁ। କିଏ ନଦୀରୁ ପାଣି ଆଣିଦେବ? ତୁ ଚିନ୍ତା କରନି ଦିଦି, ମୁଁ ଯାଉଛି, ନଦୀରୁ ପାଣି ପିଇ ଆସିବି। ଏକା ଯାନି ଭଉଣୀ, ଚାଲ ମୁଁ ବି ତ ସାଙ୍ଗରେ ଯିବି। ନା ନା ଦିଦି, ତୁ ଘରେ ଥା। ମା କହିଥିଲେ ବାହାରକୁ ନ ଯିବା ପାଇଁ। ଆମେ ଦି ଜଣ ଯଦି ବାହାରକୁ ଯିବା ମା ପାଖରୁ ଗାଳି ଶୁଣିବା। ତୁ ଘରେ ଥା, ମୁଁ ଶୀଘ୍ର ପାଣି ପିଇ ଚାଲି ଆସିବି। ଆଚ୍ଛା ଠିକ୍ ଅଛି, ତୁ ଯା। ଏମିତି କହି ମୁନ୍ନି ପାଣି ପିଇବା ପାଇଁ ନଦୀକୁ ଗଲା ଆଉ ପାଣି ପିଇଲା। ସେପଟେ ମା ଚଢ଼େଇ ଧଇଁ ସଇଁ ହେଇ ଘରକୁ ଆସି କହିଲା, ମା କୁନି, ଝଡ଼ ତୋଫାନ ଆସିଲାଣି। ଜଙ୍ଗଲର ସବୁ ଚଢ଼େଇ ଗୁମ୍ଫାକୁ ଚାଲିଗଲେଣି। ଚାଲ ମା, ଶୀଘ୍ର ସେଠାକୁ ଯିବା। ଆରେ ମୁନି କୁଆଡ଼େ ଗଲା? ମୁଁ ତ ତାକୁ ଦେଖୁନି। ମା, ମୁନି ନଦୀକୁ ପାଣି ପିଇବା ପାଇଁ ଯାଇଛି। ଚାଲ ଚାଲ, ମୁନିକୁ ଶୀଘ୍ର ନଦୀରୁ ନେଇ ଆସିବା। ଏମିତି କହି ମା ଚଢ଼େଇ ତାର ଗୋଟେ ଝିଅକୁ ଧରି ନଦୀକୁ ଯିବା ପାଇଁ ବାହାରିଲା।
ସେ ଯେମିତି ଘରୁ ବାହାରିଲା ଜୋର ଜୋରେ ପବନ ବହିଲା। ମା କେତେ ଜୋରେ ପବନ ବହୁଛି, ମୁଁ ଟିକେ ବି ଉଡ଼ି ପାରୁନି। ଆଉ ଟିକେ କଷ୍ଟ କର ମା, ଆମେ ନଦୀ ପାଖରେ ପହଞ୍ଚି ଗଲେଣି। ଏ କଣ ଏତେ ଜୋରେ କାହିଁକି ପବନ ବହୁଛି? ମୁଁ ଶୀଘ୍ର ଘରକୁ ଯାଏ। ମୁନି ଘରକୁ ଯିବା ପାଇଁ ବାହାରିଲା। ପବନ ଏତେ ଜୋରେ ବହିବା ଯୋଗୁଁ ସେ ଆଗକୁ ଯାଇପାରିଲାନି। ସେ ଗଛମାନଙ୍କ ସହ ଧକ୍କା ହେଇ ହେଇ ଆଉ ଏକ ଜଙ୍ଗଲକୁ ଚାଲିଗଲା। ସେ ବେହୋସ ହେଇ ଏକ ଜାଗାରେ ପଡ଼ି ରହିଲା। ସେପଟେ ମା ଚଢ଼େଇ ଆଉ ତାର ଝିଅ ନଦୀ କୂଳରେ ପହଞ୍ଚି ଚାରିଆଡ଼େ ମୁନିକୁ ଖୋଜିଲେ। ମୁନି କୋଉଠି ଅଛି ମୋ ଝିଅ? ତାର କିଛି ହେଇନି ତ? ମୁନି, ଏ ମୁନି, କୋଉଠି ଅଛୁ ଭଉଣୀ? ଆମେ ତତେ ନେବା ପାଇଁ ଆସିଛୁ, ଆମ ସାମ୍ନାକୁ ଆସ ଭଉଣୀ। ଠିକ୍ ସେହି ସମୟରେ ମିଟୁ ସେଠାକୁ ଆସିଲା। ଆରେ ରିନୁ, ତୁ ତ ଝିଅକୁ ନେଇ ନଦୀ ପାଖରେ କ'ଣ କରୁଛୁ? ଗୁମ୍ଫାକୁ ଏଯାଏଁ ଯାଇନୁ? ଦେଖୁଛୁ ତ କେତେ ଜୋରେ ପବନ ବହୁଛି। ଚାଲ ଚାଲ ଶୀଘ୍ର ଗୁମ୍ଫାକୁ ଯିବା। ମିଟୁ ଭଉଣୀ, ମୋ ଝିଅ ମୁନି ହଜି ଯାଇଛି, ଦୟାକରି ତାକୁ ଟିକେ ଖୋଜି ଦିଅ ନା। ଏ ଝଡ଼ ତୋଫାନରେ ମୁଁ ତ ଝିଅକୁ କୋଉଠି ଖୋଜିବି? ମୁଁ ଗୁମ୍ଫାକୁ ଯାଉଛି। ତୋର ଆଉ ଗୋଟେ ଝିଅର କିଛି କ୍ଷତି ହେବା ପୂର୍ବରୁ ତାକୁ ନେଇ ଶୀଘ୍ର ଗୁମ୍ଫାକୁ ଚାଲିଆ। ଏମିତି କହି ମିଟୁ ସେଠାରୁ ଚାଲିଗଲା। କୁନି ତା ମାକୁ କହିଲା, ମା ଏ ଝଡ଼ ତୋଫାନ ଟିକେ କମିଯାଉ, ତାପରେ ଆମେ ଭଉଣୀକୁ ଖୋଜିବା। ଚାଲ ମା, ଏବେ ଗୁମ୍ଫାକୁ ଯିବା। ମା ଚଢ଼େଇ ଆଉ କିଛି ନ କହି କୁନିକୁ ଧରି ଗୁମ୍ଫାକୁ ଗଲା। ଆରେ ମିଟୁ, ତୁ ଖାଇବା ଆଣି ଭଲ କରିଛୁ, ଭାରି ଭୋକ ଲାଗିଲାଣି, କିଛି ଖାଇବା ବାହାର କର। ସେଠି ଥିବା ସବୁ ଚଢ଼େଇ ଖାଇବା ଖାଇଲେ, କେବଳ ମା ଚଢ଼େଇ ଆଉ କୁନିକୁ ଛାଡ଼ି। ଆରେ ରିନୁ, ଯାହା ହେବାର ତ ହେଇଗଲା, ଆଉ କେତେ ସମୟ ଉପାସରେ ରହିବୁ? ତୋ ପାଇଁ କୁନି ବି ଯାଇ ଖାଇବା ଖାଇନି। ଚଢ଼େଇ ଭଉଣୀ, ମୋ ଝିଅର ଏବେ କ'ଣ ଅବସ୍ଥା ମୁଁ ଜାଣିନି। ଏ ଖାଇବା ମୋ ତଣ୍ଟିରେ ଯିବନି। କୁନି, ତୁ କାହିଁ ଉପାସରେ ରହିଛୁ? ତୁ କିଛି ଖାଇନେ। ଏମିତି ସେ ରାତି ବିତିଗଲା। ଝଡ଼ ତୋଫାନ କମିଗଲା। କାଉ ବାହାରକୁ ଆସି ଦେଖିଲା ଆଉ ବର୍ଷା ନାହିଁ। ବର୍ଷା ପୁରାପୁରି ଛାଡ଼ି ଯାଇଛି। ଏବେ ଆମେ ସମସ୍ତେ ଘରକୁ ଯାଇପାରିବା। ଏଠି ରହି କିଛି ଲାଭ ନାହିଁ। ଚାଲ ସମସ୍ତେ ଏବେ ଘରକୁ ଯିବା। ଆରେ ମା କୁନି, ଚାଲ ଏବେ ମୁନିକୁ ଖୋଜିବା। ସେଇ ଝଡ଼ ତୋଫାନରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିଲା। ଆରେ ଦେଖ, ଆମ ଘର ପୁରାପୁରି ଭାଙ୍ଗିନି। ଆମେ ଆରାମରେ ଆମ ଘରେ ରହିପାରିବା। ସେପଟେ ଦେଖ, ରିନୁର ଘର ପୁରାପୁରି ଭାଙ୍ଗି ଯାଇଛି। ସେପଟେ ତାର ଝିଅ ହଜି ଯାଇଛି, ଏପଟେ ତା ଘର ବି ଭାଙ୍ଗିଗଲା। ଯାହା ବି କୁହ, ସେ ରିନୁର କାନ୍ଦ କାନ୍ଦ ମୁହଁ ଦେଖିଲେ ନା ମତେ ଭାରି ଭଲ ଲାଗେ। ହଁ, ତୁ ଠିକ୍ କହିଲୁ। ଭାରି ଥକା ଲାଗୁଛି। ଗୁମ୍ଫାରେ ରାତି ସାରା ଶୋଇ ହେଲାନି। ଚାଲ ଟିକେ ଆରାମ କରିବା। ମା ଚଢ଼େଇ ଚାରିଆଡ଼େ ତା ଝିଅକୁ ଖୋଜୁଥିଲା, ହେଲେ ତାକୁ କୋଉଠି ବି ପାଇଲାନି। ଶେଷରେ ସେ ନିଜ ଭଙ୍ଗା ଘରକୁ ଚାଲି ଆସିଲା। ଏ କ'ଣ ସର୍ବନାଶ ହେଇଯାଇଛି? ମୋ ଝିଅ କୋଉଠି ହଜି ଯାଇଛି, ମୁଁ ତାକୁ ପାଉନି। ଏପଟେ ମୋ ଘର ଭାଙ୍ଗିଗଲା। ମା ଆଉ କାନ୍ଦନି, ଆମେ ବୋଧେ ଆଉ ମୁନିକୁ ପାଇବାନି। ଚାଲ ମା, ଆମ ଘରକୁ ସଜାଡ଼ିବା, ନହେଲେ ବର୍ଷା ହେଲେ ଆମେ କୋଉଠି ରହିବା। ହଁ, ତୁ ଠିକ୍ କହିଲୁ। ଗୋଟେ ଝିଅ ଚିନ୍ତାରେ ମୁଁ ଆଉ ଗୋଟେ ଝିଅକୁ ଭୁଲି ଯାଇଥିଲି। ଚାଲ ମା, କିଛି କାଠ ଆଣି ନୂଆ ଘର ତିଆରି କରିବା। ଏମିତି କଥା ହେଇ ମା ଛୁଆ ଜଙ୍ଗଲ ଭିତରୁ ମଜବୁତ କାଠ ଆଣି ଏକ ସୁନ୍ଦର ଘର ତିଆରି କଲେ। ଦୁଇ କାଉ ତାକୁ ଦେଖୁଥିଲେ। ମା ଚଢ଼େଇ ସେମାନଙ୍କୁ କହିଲା, ଆରେ ତମେ ଦୁଇ ଜଣ ନିଜ ଭଙ୍ଗା ଘରକୁ ସଜାଡ଼ିବନି କି? ଆଉ ଥରେ ଯଦି ପୁଣି ଝଡ଼ ତୋଫାନ ଆସେ, ତୁମ ଘର ଭାଙ୍ଗି ଯାଇପାରେ। ଆମକୁ ବେଶୀ ଉପଦେଶ ଦେନି, ତୋ କାମ ତୁ କର। ଏତେ ପରିଶ୍ରମ କରି କିଏ ଘର ସଜାଡ଼ିବ? ଏତେ ଅଳସୁଆ ହେବା ଭଲ ନୁହଁ କାଉ ଭଉଣୀ। ପରିଶ୍ରମ କରି ଘର ତିଆରି କରିଥିଲେ ତୁମକୁ ପଛରେ ଏତେ ହଇରାଣ ହେବାକୁ ପଡ଼ିବନି। ଏଇ ତତେ କହିଲି ନା, ଆଉ ବେଶୀ ଜ୍ଞାନ ଦେନି। ଆମକୁ ଅଳସୁଆ କହୁଛୁ? ଯା, ଚାଲିଯା ଏଠୁ। ମା ଚଢ଼େଇଟି ନିଜ ଘରକୁ ଫେରି ଆସିଲା। ସେପଟେ ମୁନିର ହୋସ ଆସିଲା ପରେ ସେ ନିଜ ଘରକୁ ଫେରିବାକୁ ଚେଷ୍ଟା କଲା, ହେଲେ ସେ ରାସ୍ତା ପାଇଲାନି। ଶେଷରେ ସେ ଏକ ଗଛରେ ବସି କାନ୍ଦିଲା। ମା ଆଉ ମୋ ଭଉଣୀ ମୋ ପାଇଁ ଅନେକ ଚିନ୍ତାରେ ଥିବେ। ମୁଁ ତ ଘରକୁ ଫେରିବାର ରାସ୍ତା ପାଉନି। ଏବେ ଘରକୁ କେମିତି ଫେରିବି? ହେ ଭଗବାନ, ମତେ ଟିକେ ସାହାଯ୍ୟ କର। ସେ ଏମିତି କାନ୍ଦୁଥିବା ସମୟରେ ଏକ ବୁଢ଼ୀ ଚଢ଼େଇ ତା ପାଖକୁ ଆସିଲା ଆଉ ତାକୁ ପଚାରିଲା, କି ରେ ଛୋଟ ଝିଅ, ତୁ ଏଠି ବସି ଏମିତି କାନ୍ଦୁଛୁ କ'ଣ ପାଇଁ?
ମୁନି ସେ ବୁଢ଼ୀ ଚଢ଼େଇକୁ ସବୁ ଘଟଣା କହିଲା। କ'ଣ କହିଲୁ? ତୋ ମା ନା ରିନୁ? ମୁଁ ତ ମାକୁ ଜାଣିଛି। ମୁଁ ତତେ ତ ଘର ରାସ୍ତା କହିପାରିବି, ହେଲେ ଝିଅ ମୋର ବୟସ ହେଲାଣି, ମୁଁ ଏତେ ଦୂରକୁ ଉଡ଼ି ଯାଇପାରିବିନି। କିଛି କଥା ନାହିଁ ବୁଢ଼ୀ ମା, ତୁମେ ଖାଲି ମୋତେ ରାସ୍ତା କହିଦିଅ, ମୁଁ ଘରକୁ ଚାଲିଯିବି। ଆଚ୍ଛା ଠିକ୍ ଅଛି, ଆସ ମୋ ସାଙ୍ଗରେ। ଏଇଠୁ ସିଧା ରାସ୍ତାରେ ଗଲେ ତୁ ତ ଜଙ୍ଗଲରେ ପହଞ୍ଚିଯିବୁ। ତୁମକୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀ ମା, ଏବେ ମୁଁ ଯାଉଛି। ଏମିତି କହି ମୁନି ଉଡ଼ିଗଲା। ନିଜ ଜଙ୍ଗଲକୁ ପହଞ୍ଚିଲା ପରେ ସେ କାଉ ଆଉ ତାର ସ୍ତ୍ରୀକୁ ଦେଖିଲା। ଏଇ ତ କାଉ ଅଙ୍କଲ, କାଉ ଆଣ୍ଟି ଏଇଠି ଅଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ମୋ ମା କଥା ପଚାରେ। ମୁନି ଯେମିତି ତାଙ୍କ ପାଖକୁ ଗଲା, ସେ ଶୁଣିଲା, ଆରେ ଦେଖ, ସେ ରିନୁ ଅଳ୍ପ ସମୟରେ ହିଁ କେତେ ସୁନ୍ଦର ଘର ତିଆରି କରିଦେଲା। ସେଦିନ ସେ ଆମକୁ ଅଳସୁଆ କହୁଥିଲା। ଚାଲ ଆଜି ଆମେ ତାକୁ ଉଚିତ ଶିକ୍ଷା ଦେବା। ଆମେ ରିନୁକୁ କହିବା ତା ସାନ ଝିଅ ଜଙ୍ଗଲ ବାହାରେ ଅଛି। ସେ ଯେତେବେଳେ ଜଙ୍ଗଲ ବାହାରକୁ ଯିବ, ଆମେ ତା ଘରକୁ କବ୍ଜା କରିନେବା। ହଁ, ତୁ ଠିକ୍ କହିଛୁ। ଆଜି ସେ ଉଚିତ ଶିକ୍ଷା ପାଇବ। ଏମାନେ ଏସବୁ କ'ଣ କହୁଛନ୍ତି? ସେ ଝଡ଼ ତୋଫାନରେ ଆମ ଘର ଭାଙ୍ଗି ଯାଇଥିଲା, ଆଉ ମା କଷ୍ଟ କରି ଯୋଉ ଘର ବନେଇଛି ତାକୁ ଏମାନେ କବ୍ଜା କରିବାକୁ ଚାହୁଁଛନ୍ତି। ମୁଁ ଶୀଘ୍ର ମା ପାଖକୁ ଯାଇ ଏକଥା କୁହେ। ତାପରେ ମୁନି ଖୋଜି ଖୋଜି ତା ଘରକୁ ଚାଲିଗଲା। ତା ମା ଭଉଣୀ ତାକୁ ଦେଖି ଅନେକ ଖୁସି ହେଇଗଲେ। ମାରି, ତୁ ଠିକ୍ ଅଛୁ? ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତୁ ମୋ ପାଖକୁ ଫେରି ଆସିଲୁ। ମୁଁ ତତେ କେତେ ନ ଖୋଜିଛି। ଆସ ମା, ଭିତରକୁ ଆସେ। ତୁ କିଛି ଖାଇଛୁ ନା ନାହିଁ? ଆଉ ଖାଇବୁ। ମା, ଘର ବହୁତ ସୁନ୍ଦର ହେଇଛି। ଏଠାକୁ ଆସିବା ପୂର୍ବରୁ ମୁଁ କାଉମାନଙ୍କ ପାଖରୁ ଶୁଣିଲି। ଏମିତି ମୁନି ତା ମାକୁ ସବୁ ଘଟଣା କହିଲା। ଆଚ୍ଛା, ସେ ଦୁଷ୍ଟ କାଉମାନେ ତାହେଲେ ମୋ ଘର ନେବାକୁ ଚାହୁଁଛନ୍ତି। ଆସନ୍ତୁ ସେମାନେ, ମୁଁ ଆଜି ତାଙ୍କୁ ଛାଡ଼ିବିନି। କିଛି ସମୟ ପରେ କାଉମାନେ ଚଢ଼େଇ ଘରେ ପହଞ୍ଚି କହିଲେ, ଆରେ ରିନୁ, ତୋ ସାନ ଝିଅର ଖବର ମିଳିଯାଇଛି। ସେ ଆର ଜଙ୍ଗଲରେ ଅଛି। ଯା, ଶୀଘ୍ର ତାକୁ ନେଇ ଆସିବୁ। ମୋ ଝିଅ ମୋ ପାଖରେ ଅଛି। ତମେ ମାନେ କୋଉ ମତଲବ ନେଇ ଏଠାକୁ ଆସିଛ ମୁଁ ଭଲ ଭାବରେ ଜାଣିଛି। ଭଲରେ ଏଠାରୁ ଚାଲିଯାଅ, ନହେଲେ ତମ ଦେହରୁ ମୁଁ ମୁଣ୍ଡ ଅଲଗା କରିଦେବି। ଆରେ ବାପରେ, ଚାଲ ଚାଲ ଏଠୁ ପଳେଇବା। ଏ ଚଢ଼େଇ ପାଗଳି ହେଇଯାଇଛି। ଏମିତି କହି କାଉମାନେ ଭୟରେ ଶୀଘ୍ର ସେ ଜାଗା ଛାଡ଼ି ଚାଲିଗଲେ। ମା ଚଢ଼େଇ ଖୁସିରେ ତା ଦୁଇ ଛୁଆଙ୍କ ସହ ନିଜ ଘର। ବସନ୍ତପୁର ନାମକ ଏକ ଗାଁ ପାଖରେ ଛୋଟ ଏକ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଅନେକ ପ୍ରକାରର ପଶୁପକ୍ଷୀ ମିଳିମିଶି ରହୁଥିଲେ। ଏକ ଗଛରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ସେମାନେ ବେଶ ହସ ଖୁସିରେ ନିଜ ଦିନ କାଟୁଥିଲେ। ତାଙ୍କର କୌଣସିଥିରେ ବି ଅଭାବ ନଥିଲା, କାରଣ ବାପା ଚଢ଼େଇର ଏକ ଜମି ଥିଲା। ସେ ତା ଜମିରେ ଚାଷ କରି ନିଜ ଘର ଚଳାଉଥିଲା। ମା, ମା, କୁଆଡ଼େ ଗଲ? ଶୀଘ୍ର ଆସ ମା, କୋଉଠି ଅଛ? ଆରେ କ'ଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛୁ କହିଲୁ? ମା, ଦେଖ ନା, ସମୟ କେତେ ହେଲାଣି। ସକାଳେ ବାପା କିଛି ବି ଖାଇକି ଯାଇନାହାନ୍ତି। ତାଙ୍କୁ ଭୋକ ଲାଗିଥିବଣି। ଚାଲ ନା ମା, ବାପାଙ୍କ ପାଇଁ ଖାଇବା ନେଇଯିବା। ଆହାରେ, ବାପା ପାଇଁ ଝିଅର କେତେ ଚିନ୍ତା। କାଇଁ ମୋ ପାଇଁ ତ ଦିନେ ବି ଏମିତି ଚିନ୍ତା କରିନୁ? ଖାଲି ବାପାଙ୍କୁ ହିଁ ଭଲ ପାଉ ନା? ମୁଁ ବାପା ମା ଦୁଇ ଜଣଙ୍କୁ ହିଁ ବହୁତ ଭଲ ପାଏ। ମା ଚାଲ ନା, ଶୀଘ୍ର ବାପାଙ୍କ ପାଇଁ ଖାଇବା ନେଇଦେବା। ତାପରେ ମା ଚଢ଼େଇ ଆଉ ତାର ଛୁଆ ଖାଇବା ଧରି ବିଲକୁ ଗଲେ। ସେମାନେ ଦେଖିଲେ ବାପା ଚଢ଼େଇ ବିଲରେ କାମ କରୁଛି। ମା ଚଢ଼େଇ ତାକୁ ଡାକିବାରୁ ସେ ହାତ ମୁହଁ ଧୋଇ ହେଇ ଖାଇବା ଖାଇଲା। ହଠାତ୍ ସେତେବେଳେ ବର୍ଷା ଉଠେଇଲା। ବାପା, ବର୍ଷା ଉଠେଇଲାଣି। ଥରେ ବର୍ଷା ଆରମ୍ଭ ହେଲେ ଆଉ ଘରକୁ ଯାଇପାରିବାନି। ଆଉ କାମ କରନି, ଚାଲ ଏବେ ଘରକୁ ଯିବା। ଆରେ ମା, ତୁ ଜମା ବି ଚିନ୍ତା କରନି। ଅଳ୍ପ କିଛି ଚାରା ଗଛ ବାକି ଅଛି। ମୁଁ ସେସବୁ ଲଗେଇକି ଶୀଘ୍ର ଘରକୁ ଯିବି। ତୁ ଏବେ ତ ମା ସାଙ୍ଗରେ ଘରକୁ ଯା। ତାପରେ ମା ଚଢ଼େଇ ଆଉ ତାର ଛୁଆ ଘରକୁ ଫେରିଗଲେ। ବାପା ଚଢ଼େଇଟି ଚାରା ଗଛ ଲଗେଇଲା। କିଛି ସମୟ ପରେ ହିଁ ବର୍ଷା ଆରମ୍ଭ ହେଇଗଲା। ଏତେ ବର୍ଷା ଦେଖି ମା ଚଢ଼େଇ ଆଉ ତାର ଛୁଆ ଚିନ୍ତାରେ ପଡ଼ିଗଲେ। ମା, ଦେଖ ନା, ବାପା ଏଯାଏଁ ଘରକୁ ଆସିଲେନି। ବାହାରେ କେତେ ଜୋରେ ବର୍ଷା ହେଉଛି। ବାପାଙ୍କୁ ମୁଁ କହୁଥିଲି ଚାଲ ଘରକୁ ଯିବା, ହେଲେ ସେ ମୋ କଥା ଶୁଣିଲେନି। ଏତେ ବର୍ଷାରେ ବାପା ଘରକୁ କେମିତି ଆସିବେ? ଆରେ ମା,
ଏ ବର୍ଷାକୁ ଦେଖି ମୋର ବି ଭାରି ଚିନ୍ତା ହେଉଛି। ତ ବାପା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ସେପଟେ ବାପା ଚଢ଼େଇ ଘରକୁ ଫେରୁଥିଲା, ହେଲେ ପବନ ବର୍ଷା ଯୋଗୁଁ ସେ ଠିକ୍ରେ ଉଡ଼ି ପାରୁନଥିଲା। ମୋ ଝିଅ ଠିକ୍ କହୁଥିଲା, ସେତେବେଳେ ହିଁ ତା ସାଙ୍ଗରେ ଘରକୁ ଯିବାର ଥିଲା। କାମ କରୁ କରୁ ଜାଣିପାରିଲିନି ପାଗ ଏତେ ଖରାପ କରିଛି। ଘରେ ମୋ ସ୍ତ୍ରୀ ମୋ ଛୁଆ ମୋତେ ଅପେକ୍ଷା କରିଥିବେ। ଏଠି ଅଟକିବା ଠିକ୍ ହେବନି। ଯେମିତି ବି ହେଉ ମୁଁ ଘରକୁ ଯିବି। ତାପରେ ବହୁତ କଷ୍ଟରେ ବାପା ଚଢ଼େଇ ଉଡ଼ି ଉଡ଼ି ଘରକୁ ଗଲା। ବାପା ଚଢ଼େଇକୁ ଘରେ ଦେଖି ମା ଛୁଆ ଖୁବ୍ ଖୁସି ହେଇଗଲେ। ତମେ ଆସିଗଲ, ଆମେ ଦୁଇଜଣ ତମ ପାଇଁ କେତେ ଚିନ୍ତାରେ ଥିଲୁ। ତମେ ପୋଛି ହେଇଯାଅ, ମୁଁ ଗରମ ଚା ଆଣିଦେଉଛି। ଏମିତି 2 ଦିନ ବିତିଗଲା। ବର୍ଷା ଛାଡ଼ିବାର ନାଁ ନେଉନଥିଲା। ଏତେ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲା। ଅନେକ ଚଢ଼େଇଙ୍କ ଘର ଭାଙ୍ଗି ପାଣିରେ ଭାସିଗଲା। ଏସବୁ ଦୃଶ୍ୟ ଦେଖି 3 ଚଢ଼େଇ ଚିନ୍ତାରେ ପଡ଼ିଗଲେ। ମା, ବାପା, ପାଣି ଗଛ ଉପରକୁ ଆସିଲାଣି। ଆମ ଘରେ ବି ତ ପାଣି ପଶିଯିବ। ଏବେ ଆମେ କ'ଣ କରିବା? ମୋତେ ଭାରି ଡର ଲାଗୁଛି। ଡରନି ରେ ଝିଅ, ଆମେ ତ ସାଙ୍ଗରେ ଅଛୁ ପରା। ସେମାନେ ଏପରି କଥା ହେବା ସମୟରେ ହିଁ ବର୍ଷା ପାଣି ତାଙ୍କ ଘରେ ପଶିଗଲା, ଯାହାଫଳରେ ତାଙ୍କ ଘର ଭାଙ୍ଗିଗଲା। 3 ଚଢ଼େଇ ବର୍ଷା ପାଣିରେ ଭାସିଗଲେ। ଜୋରରେ ପବନ ବହିବା ଯୋଗୁଁ ସେମାନେ ଉଡ଼ି ପାରୁନଥିଲେ। ବାପା ଚଢ଼େଇ ତା ଝିଅକୁ ପିଠିରେ ବସି ପହଁରିଲା। ମା ଚଢ଼େଇ ବି ତା ପଛେ ପଛେ ପହଁରୁଥିଲା। କିଛି ସମୟ ପରେ ହିଁ ମା ଚଢ଼େଇଟି ବହୁତ ଥକିଗଲା। ଶୁଣୁଛ, ମୁଁ ଆଉ ପହଁରି ପାରିବିନି। ମୋର ବୋଧେ ଶେଷ ସମୟ ଆସିଗଲା। ଆମ ଝିଅର ଧ୍ୟାନ ରଖିବ। ଏବେ ତମେ ଏକା ହିଁ ତାର ଯତ୍ନ ନେବ। ଏମିତି କହି ମା ଚଢ଼େଇଟି ପାଣିରେ ବୁଡ଼ିଗଲା। ଛୋଟ ଛୁଆଟି ତା ମା ପାଇଁ ବହୁତ କାନ୍ଦିଲା। ବାପା, ମା ପାଣିରେ ବୁଡ଼ିଗଲା। ମାକୁ ଆଣ ବାପା। ସେ ଆମକୁ ଛାଡ଼ି କାହିଁକି ଚାଲିଗଲା? ଏବେ ଆମର କ'ଣ ହେବ? ତୁ କାନ୍ଦନି ରେ ମା, ତୋ ବାପା ପୁରା ତୋ ପାଖରେ ଅଛି। ମୁଁ ତୋର କିଛି କ୍ଷତି ହେବାକୁ ଦେବିନି। ଏମିତି କହି ବାପା ଚଢ଼େଇ ତା ଛୁଆକୁ ପିଠିରେ ବସେଇ ପୁଣି ଆଗକୁ ପହଁରିଲା। କିଛି ଦୂର ଗଲା ପରେ ସେ ଏକ ଶୁଖିଲା କାଠ ଦେଖିଲା। ସେ ଶୁଖିଲା କାଠଟି ପାଣିରେ ଭାସୁଥିଲା। ବାପା ଚଢ଼େଇଟି ତା ଝିଅକୁ ବହୁତ କଷ୍ଟରେ ସେ କାଠ ଉପରେ ବସେଇ ଦେଲା। ହେଲେ ସେ ଅନେକ ସମୟ ଧରି ପହଁରିବା ଯୋଗୁଁ ବହୁତ ଥକି ଯାଇଥିଲା। ସେ କାଠ ଉପରକୁ ଉଠି ପାରିଲାନି, ଆଉ ପାଣିରେ ବୁଡ଼ିଗଲା। ବାପା, ବାପା, ମା ଭଳି ତୁମେ ବି ମୋତେ ଛାଡ଼ି ଚାଲିଗଲ। ଏବେ ମୁଁ ଏକା ବଞ୍ଚିବି କେମିତି? ଏବେ ମୋର କ'ଣ ହେବ? ଚଢ଼େଇ ଛୁଆ ତା ବାପା ମାଙ୍କୁ ହରେଇ ବହୁତ କାନ୍ଦୁଥିଲା। ଭାସି ଭାସି ସେ ଅନେକ ଦୂରକୁ ଚାଲିଗଲା। ହଠାତ୍ ଏକ ଜାଗାରେ ସେ ଅଟକିଗଲା। ସେତେବେଳେ ପାଣି ଭିତରୁ ଏକ ବଡ଼ ଶାମୁକା ଉପରକୁ ଉଠି ଆସିଲା। ସେ ଶାମୁକାଟି ଏକ ସୁନ୍ଦର ଘରରେ ବଦଳିଗଲା। ସେ ଘର ଭିତରୁ ବାହାରିଲା ଏକ ସୁନ୍ଦର ଚଢ଼େଇ। ଚଢ଼େଇ ଛୁଆ, ମୋତେ ଦେଖି ଭୟ କରନି। ମୁଁ ତତେ ସାହାଯ୍ୟ କରିବା ପାଇଁ ଆସିଛି। ତୋ ବାପା ମା ତତେ ବଞ୍ଚାଇବା ପାଇଁ ନିଜ ଜୀବନ ଦେଇଛନ୍ତି। ସେମାନେ ତାଙ୍କ ଜୀବନ ବଦଳରେ ତତେ ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସେଥିପାଇଁ ମୁଁ ତୋ ପାଖକୁ ଆସିଲି। ଆଜିଠୁ ତୁ ଏ ଘରେ ରହିବୁ। ଏ ଘର ଭିତରେ ତତେ ସବୁ କିଛି ମିଳିବ। ଏବେ ଘର ଭିତରକୁ ଆ। ଏମିତି କହି ସେ ସୁନ୍ଦର ଚଢ଼େଇ ପାଣିରେ ଏକ ସିଡ଼ି ତିଆରି ଦେଲା। ସେଇ ସିଡ଼ିରେ ଚଢ଼ି ଛୁଆ ଚଢ଼େଇ ଘର ଭିତରକୁ ଗଲା। ଘର ଭିତରଟି ଅନେକ ସୁନ୍ଦର ହେଇଥିଲା। ଭିତରେ ବହୁତ ଗୁଡ଼ିଏ ଖାଇବା ଥିଲା। ଏତେ ଭଲ ଘର ଦେଖି ତ ଚଢ଼େଇ ଛୁଆ ଖୁସି ହେଇଗଲା। ସତରେ ଏ ଘର ତ ବହୁତ ସୁନ୍ଦର। ଏ ଘରେ ସବୁ କିଛି ଅଛି। ହଁ, ଏହା ଏକ ସାଧାରଣ ଘର ନୁହଁ, ଏଇଟା ଗୋଟେ ଯାଦୁର ଘର। ଆଜିଠୁ ତୁମ ସାଙ୍ଗରେ ଏଇ ଘରେ ରହିବୁ। ତ ବାପା ମାଙ୍କ ଭଳି ମୁଁ ତୋର ଯତ୍ନ ନେବି। ତୋର କିଛି ଅସୁବିଧା ହେବନି ରେ ଝିଅ। ସେଦିନ ପରଠାରୁ ଚଢ଼େଇ ଛୁଆ ସେ ସୁନ୍ଦର ଚଢ଼େଇ ସହ ସେଇ ଘରେ ରହିଲା। ଦୂର ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଛୋଟ ଛୋଟ 2ଟି ଛୁଆଙ୍କ ସହ ଏକ ଭଙ୍ଗା ଘରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇଟି ଖେଳନା ତିଆରି କରି ବିକ୍ରି କରୁଥିଲା, ଆଉ ଯାହା ବି ପାଉଥିଲା ସେଥିରେ ସେ ତାର ଘର ଚଳଉଥିଲା। ଆରେ ମା, ମୁଁ ରୋଷେଇ ସାରି ଦେଇଛି। ତମେ 2 ଜଣ ଠିକ୍ ସମୟରେ ଖାଇନେବ। ମୁଁ ଏବେ ଖେଳନା ବିକିବା ପାଇଁ ସହରକୁ ଯାଉଛି। ଆଜିକାଲି ସେ ଜାଗାକୁ ବହୁତ ଖେଳନା ବାଲା ଆସିଲେଣି। ଶୀଘ୍ର ନ ଗଲେ ମୋଠୁ କେହି ଖେଳନା କିଣିବେନି। ମା, ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ଆଣିବ।
ମୋ ସୁନା ଝିଅଟା, ତୁ ଯଦି ଦୁଷ୍ଟ ନ ହେବୁ ମୁଁ ତୋ ପାଇଁ ବହୁତ ଚକୋଲେଟ୍ ଆଣିଦେବି। ତମେ ଦୁଇ ଜଣ ଘର ଛାଡ଼ି ଦୂରକୁ ଯିବନି। ଏମିତି କହି ମା ଚଢ଼େଇଟି କିଛି ବେଲୁନ୍ ଆଉ ଖେଳନା ଧରି ସହରକୁ ଗଲା। ସହରର ରାସ୍ତାରେ ପହଞ୍ଚିବା ପରେ ସେ ଖେଳନା ବିକିବା ଆରମ୍ଭ କଲା। କିଛି ଚଢ଼େଇ ତାଠୁ ବେଲୁନ୍ ଆଉ ଖେଳନା କିଣିଲେ। ବାଃ, ଆଜି ତମର ଅଧା ଖେଳନା ବିକ୍ରି ହେଇଗଲା। ଆଉ କିଛି ଖେଳନା ମୁଁ ରାସ୍ତା ଆରପଟରେ ବିକ୍ରି କରିବି। ଏମିତି ଚିନ୍ତା କରି ମା ଚଢ଼େଇଟି ଯେମିତି ରାସ୍ତା ପାର ହେଉଥିଲା, ହଠାତ୍ ଏକ ଗାଡ଼ି ଆସି ମା ଚଢ଼େଇକୁ ଧକ୍କା ଦେଲା। ସେହି ଦୁର୍ଘଟଣାରେ ମା ଚଢ଼େଇର ମୃତ୍ୟୁ ହେଇଗଲା। ଜଙ୍ଗଲର କିଛି ଚଢ଼େଇ ମା ଚଢ଼େଇର ମୃତଦେହକୁ ତା ଘରେ ପହଞ୍ଚେଇ ଦେଲେ। ମାର ମୃତ୍ୟୁ ଦେଖି ତାର ଦୁଇ ଛୁଆ ବହୁତ କାନ୍ଦିଲେ। ମା, ଏସବୁ କ'ଣ ହେଇଗଲା? ତୋ ବିନା ଆମେ ଏବେ ବଞ୍ଚିବୁ କେମିତି? ମାକୁ ହରେଇ ତାର ଦୁଇ ଛୁଆ ବହୁତ କାନ୍ଦିଲେ। ତାପରେ ସେମାନେ ତାଙ୍କ ମାର ଅନ୍ତିମ ସଂସ୍କାର କରିଦେଲେ। କିଛି ଦିନ ବିତିଗଲା। ଘରେ ରୋଜଗାର କରିବା ପାଇଁ କେହି ନଥିଲେ। ତାଙ୍କ ଘରେ ଥିବା ସବୁ ଖାଇବା ଶେଷ ହେଇଗଲା। ଦିଦି, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦେ। ଆରେ ଭଉଣୀ, ଘରେ କିଛି ଖାଇବା ନାହିଁ, ତୁ ଟିକେ ଅପେକ୍ଷା କରିଥା। ମା ତିଆରି ଥିବା କିଛି ଖେଳନା ଘରେ ଅଛି। ମୁଁ ସେସବୁ ବିକ୍ରି କରି ଯାହା ବି ପାଇବି ତୋ ପାଇଁ ଖାଇବା ଆଣିଦେବି। ସେଦିନ ପରଠାରୁ ବଡ଼ ଚଢ଼େଇ ଛୁଆଟି ତା ମା ଭଳି ଘର ଘର ବୁଲି ଖେଳନା ଆଉ ବେଲୁନ୍ ବିକ୍ରି କଲା। ଏମିତି ସେ ଆଉ ତାର ଭଉଣୀର ଖାଇବା ଯୋଗାଡ଼ କଲା। ଏହିପରି ବେଶ କିଛି ଦିନ ବିତିଗଲା। ଦିନେ ସକାଳେ ବର୍ଷା ଉଠେଇଥିଲା। ବଡ଼ ଚଢ଼େଇ ଛୁଆଟି ତା ଭଉଣୀକୁ କହିଲା, ଆରେ ଭଉଣୀ, ଲାଗୁଛି କିଛି ସମୟରେ ହିଁ ବର୍ଷା ହେବ। ତୁ ବାହାରକୁ ଯିବୁନି, ଘରେ ଥିବୁ। ଠିକ୍ ଅଛି ଦିଦି, ମୁଁ ବାହାରକୁ ଯିବିନି, ହେଲେ ତୁ ଶୀଘ୍ର ଘରକୁ ଫେରିବୁ। ତାପରେ ବଡ଼ ଚଢ଼େଇ ଛୁଆ ଚଢ଼େଇମାନଙ୍କ ପାଖକୁ ଯାଇ ବେଲୁନ୍ ଆଉ ଖେଳନା ବିକ୍ରି କଲା। ସନ୍ଧ୍ୟାରେ ସେ ଯେତେବେଳେ ଘରକୁ ଫେରିଲା, ବର୍ଷା ଆରମ୍ଭ ହେଇଗଲା। ଏ ବର୍ଷା ଦେଖି ଲାଗୁଛି ଆହୁରି 2-3 ଦିନ ବର୍ଷା ଲାଗି ରହିବ। ଆମର ତ ଭଙ୍ଗା ଘର, ଶୀଘ୍ର ଘର ମରାମତି ନ କଲେ କ'ଣ ହେବ କିଏ କହିପାରିବ। ରାତି ହେବା ପରେ ଦୁଇ ଚଢ଼େଇ ଛୁଆ ଶୋଇ ପଡ଼ିଲେ। ଘର ମରାମତି କେମିତି କରିବ ଭାବି ଭାବି ବଡ଼ ଚଢ଼େଇ ଛୁଆଟି ଶୋଇପାରୁନଥିଲା। ଘର ମରାମତି ପାଇଁ ବହୁତ ଟଙ୍କା ଲାଗିବ, ହେଲେ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ ଏତେ ଗୁଡ଼ିଏ ଟଙ୍କା କେମିତି ଯୋଗାଡ଼ କରିବି? ଆରେ ହଁ, ମା କହୁଥିଲା କାଉ ଆଣ୍ଟି ତାର ବହୁତ ଭଲ ସାଙ୍ଗ। ମୁଁ କାଲି ତାଙ୍କ ପାଖକୁ ଯାଇ କିଛି ଟଙ୍କା ଧାର ମାଗି ଦେଖେ। ଶୀଘ୍ର ଘର ମରାମତି ନ କଲେ ଆମ ଘର କେତେବେଳେ ବି ଭାଙ୍ଗିଯିବ। ଏମିତି ଚିନ୍ତା କରି ଚଢ଼େଇ ଛୁଆ ଶୋଇପଡ଼ିଲା। ପରଦିନ ସକାଳେ ସେ ଭିଜି ଭିଜି କାଉ ପାଖକୁ ଗଲା ଆଉ ତାକୁ କହିଲା, କାଉ ଆଣ୍ଟି, ଆମ ଘରର ବହୁତ ଜାଗା ଭାଙ୍ଗି ଯାଇଛି। ଘର ମରାମତି କରିବା ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ। ମୋତେ କିଛି ଟଙ୍କା ଧାର ଦେଇଥାଅ, ପଛରେ ମୁଁ ତମର ସବୁ ଟଙ୍କା ସୁଝିଦେବି। ସାମାନ୍ୟ କେତୋଟା ଖେଳନା ବିକ୍ରି କରି ତୁ ନିଜ ପାଇଁ ତ ଖାଇବା ଯୋଗାଡ଼ କରିପାରୁନୁ, ଟଙ୍କା ଧାର ନେଲେ ତୁ ସୁଝିବୁ କେମିତି? ତତେ ଧାର ଦେବା ମାନେ ଟଙ୍କାକୁ ପାଣିରେ ପକେଇବା। ମୁଁ ତତେ ଟଙ୍କା ଧାର ଦେଇପାରିବିନି। ଯା, ଚାଲିଯା ଏଠୁ। ଏମିତି କୁହନି କାଉ ଆଣ୍ଟି, ମୋତେ ବିଶ୍ୱାସ କର, ମୁଁ ଯେତେବେଳେ ଟଙ୍କା ପାଇବି ତମର ସବୁ ଟଙ୍କା ସୁଝିଦେବି। ତୁମେ ଟଙ୍କା ଧାର ନଦେଲେ ଆମ ଘର ଏଇ ବର୍ଷାରେ ଭାଙ୍ଗିଯିବ। ଆମେ ଦୁଇ ଭଉଣୀ ମରିଯିବୁ। ତମେ ଦୁଇ ଭଉଣୀ ମଲ କି ବଞ୍ଚିଲ, ସେଥିରେ ମୋର କ'ଣ ଯାଏ ଆସେ? ଯା, ଚାଲିଯା ମୋ ସାମ୍ନାରୁ, ନହେଲେ ମୁଁ ତତେ ମୋ ଘରୁ ଧକ୍କା ଦେଇ ବାହାର କରିଦେବି। କାଉର ଏପରି କଥା ଶୁଣି ମନ ଦୁଃଖରେ ଚଢ଼େଇ ଛୁଆ ସେଠୁ ଚାଲି ଆସିଲା। ସେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ଟଙ୍କା ଧାର ମାଗିଲା, ହେଲେ କେହି ବି ତାକୁ ଟଙ୍କା ଧାର ଦେଲେ ନାହିଁ। ଶେଷରେ ଚଢ଼େଇ ଛୁଆ ନିରାଶ ହେଇ ଘରକୁ ଫେରି ଆସିଲା। 3 ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଲା। ବର୍ଷା ଯୋଗୁଁ ବଡ଼ ଚଢ଼େଇ ଛୁଆ ବାହାରକୁ ଖେଳନା ବିକିବା ପାଇଁ ଯାଇପାରିଲାନି। ଘରେ ବି ବିଶେଷ କିଛି ଖାଇବା ନଥିଲା। ଏତେ ବର୍ଷା ଯୋଗୁଁ ଜଙ୍ଗଲରେ ବନ୍ୟା ଆସିଲା। ଚଢ଼େଇ ଛୁଆଙ୍କ ଘର ବହୁତ ତଳେ ଥିବା ଯୋଗୁଁ ତାଙ୍କ ଘରେ ପାଣି ପଶିଗଲା। ବାହାରେ ବର୍ଷା, ଏପଟେ ଘର ଭିତରେ ଏତେ ପାଣି। ଆମେ ଦୁଇ ଭଉଣୀ କୁଆଡ଼େ ଯିବୁ? କୋଉଠି ରହିବୁ? ହେ ଭଗବାନ, ଦୟାକରି ଏବେ ବର୍ଷା ଛାଡ଼ିଯାଉ।
ଦିଦି ମତେ ଭାରି ଥଣ୍ଡା ଲାଗୁଛି, ଭାରି ଭୋକ ବି ଲାଗିଲାଣି, କିଛି ଖାଇବାକୁ ଦେ, ନହେଲେ ମୁଁ ଭୋକରେ ମରିଯିବି। ଆରେ ଭଉଣୀ, ତୁ ତ ଦେଖୁଛୁ ବାହାରେ କେତେ ବର୍ଷା, 3-4 ଦିନ ହେଲାଣି ମୁଁ କାମକୁ ଯାଇନି, ତୋ ପାଇଁ ଖାଇବା କୋଉଠୁ ଆଣିବି? 2 ଦିନ ଭୋକରେ ରହିବା ଯୋଗୁଁ ସାନ ଚଢ଼େଇ ଛୁଆଟି ଦୁର୍ବଳ ହେଇଯାଇଥିଲା। ସେ ପାଣିରେ ପଡ଼ିଗଲା। ଏମିତି ଦେଖି ବଡ଼ ଚଢ଼େଇ ଛୁଆଟି ତା ଭଉଣୀକୁ ପିଠିରେ ଉଠେଇ ନେଲା। ତାପରେ ସାହାଯ୍ୟ ପାଇଁ ସେ ତାଙ୍କ ପାଖ ପଡ଼ୋଶୀ ପାରା ଘରକୁ ଗଲା ଆଉ କହିଲା, ପାରା ଆଣ୍ଟି, ଦୟାକରି ଟିକେ କବାଟ ଖୋଲ, ଆମେ 2 ଭଉଣୀ ବହୁତ ବିପଦରେ ପଡ଼ିଛୁ। ଏହି ବର୍ଷା ଯୋଗୁଁ ଆମ ଘରେ ପାଣି ପଶି ଯାଇଛି, ଆମକୁ ଟିକେ ତୁମ ଘରେ ଆଶ୍ରୟ ଦିଅ। ଏଇ ଭୀଷଣ ବର୍ଷା ଯୋଗୁଁ ସମସ୍ତେ ଚିନ୍ତାରେ ଅଛନ୍ତି, ଆମ ଘରେ ଟିକେ ବି ଜାଗା ନାହିଁ। ତମ 2 ଭଉଣୀଙ୍କ ପାଇଁ ଯଦି ଆମ ଘର ଭାଙ୍ଗିଯାଏ ଆମେ କୋଉଠି ରହିବୁ? ଯାଅ ଯାଅ, ଆଉ କୋଉଠି ରହିବ ଯାଅ। ପାରା ଆଣ୍ଟି, ଆଶ୍ରୟ ନଦେଲ ନାହିଁ, ମୋ ଭଉଣୀ ପାଇଁ କିଛି ଖାଇବା ଦେଇଥାଅ। 2 ଦିନ ଭୋକରେ ରହିବା ଯୋଗୁଁ ମୋ ଭଉଣୀ ବହୁତ ଦୁର୍ବଳ ହେଇଯାଇଛି, ଦେଖ ତାର କେମିତି ଅବସ୍ଥା ହେଇଛି, ଅଳ୍ପ ହେଲେ ବି କିଛି ଖାଇବା ଦିଅ। ଏ ବର୍ଷା ଯୋଗୁଁ କେହି ବି ଖାଇବା ପାଉନାହାନ୍ତି, ତତେ ମୁଁ କୋଉଠୁ ଖାଇବା ଦେବି? ତୋ ପାଖରେ ଯଦି ଖାଇବା ନାହିଁ, ଏ ବର୍ଷା ପାଣି ଖାଇ ବଞ୍ଚିବୁ ଯା। ଏମିତି ରାଗି ପାରା ସେମାନଙ୍କୁ ସେଠୁ ବାହାର କରିଦେଲା। ଚଢ଼େଇ ଛୁଆ ତା ଭଉଣୀକୁ ପିଠିରେ ବସେଇ ସମସ୍ତଙ୍କ ପାଖକୁ ଯାଇ ଖାଇବା ମାଗିଲା, ହେଲେ କେହି ବି ତାକୁ ଖାଇବା ଦେଲେ ନାହିଁ। ଶେଷରେ ଚଢ଼େଇ ପାଣି ଭର୍ତ୍ତି ତା ଘରକୁ ଫେରି ଆସିଲା। ହେ ଭଗବାନ, ଏତେ କଷ୍ଟ କାହିଁକି ଦେଉଛ? ଆମ ମା ଭଳି ଆମକୁ ବି ତୁମ ପାଖକୁ ନେଇଯାଅ, ମୋ ଭଉଣୀର ଏତେ କଷ୍ଟ ମୁଁ ଆଉ ଦେଖିପାରିବିନି। ଏମିତି କହି କହି ଚଢ଼େଇ ଛୁଆ କାନ୍ଦୁଥିଲା। ତାର କାନ୍ଦ ଶୁଣି ପାଣି ଭିତରୁ ଏକ ଜଳପରୀ ବାହାରି ଆସିଲା। ଜଳପରୀକୁ ଦେଖି ଚଢ଼େଇ ଛୁଆ କହିଲା, ମାରିଦିଅ, ଆମ 2 ଭଉଣୀଙ୍କୁ ମାରି ତୁମ ସାଙ୍ଗରେ ନେଇଯାଅ, ଆମେ ଆଉ ଏ ଦୁଃଖର ସଂସାରରେ ରହିବୁନି। ମୁଁ ତମମାନଙ୍କୁ ମାରିବା ପାଇଁ ଆସିନି, ତମ 2 ଭଉଣୀଙ୍କ କଷ୍ଟ ଦେଖି ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି। ଦୂର ସମୁଦ୍ରରେ ମୋ ଘର, ବନ୍ୟା ପାଣି ସହ ମୁଁ ଏ ଜଙ୍ଗଲକୁ ଚାଲି ଆସିଥିଲି। ତମ 2 ଭଉଣୀଙ୍କ କଷ୍ଟ ଦେଖି ମୁଁ ଆଉ ସହିପାରିଲିନି, ସେଥିପାଇଁ ତୁମ ପାଖକୁ ଚାଲି ଆସିଲି। ଏମିତି କହି ଜଳପରୀ ନିଜ ଯାଦୁ ଶକ୍ତିରେ ଚଢ଼େଇ ଘର ଭିତରେ ଥିବା ସବୁ ପାଣି ଶୁଖେଇ ଦେଲା ଆଉ ଚଢ଼େଇର ଭଙ୍ଗା ଘରକୁ ଏକ ନୂଆ ଘର କରିଦେଲା। ସେ 2 ଚଢ଼େଇଙ୍କ ପାଇଁ କିଛି ଖାଇବା ଆଉ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲା। ସାନ ଚଢ଼େଇ ଛୁଆଟି ପେଟ ପୂରା ଖାଇବା ଖାଇଲା। ଏମିତି ଦେଖି ବଡ଼ ଚଢ଼େଇ ଛୁଆଟି ଖୁବ୍ ଖୁସି ହେଇଗଲା। ତୁମକୁ ବହୁତ ଧନ୍ୟବାଦ ଜଳପରୀ, ତୁମେ ନଥିଲେ ଆଜି ଆମେ 2 ଭଉଣୀ ମରି ଯାଇଥାନ୍ତୁ। ତାପରେ ଜଳପରୀ ସେଠାରୁ ଚାଲିଗଲା। ଏମିତି ସେ 2 ଭଉଣୀ ଜଳପରୀ ଠାରୁ ପାଇଥିବା ଉପହାର ଯୋଗୁଁ ଜୀବନ ସାରା ସୁଖ ଶାନ୍ତିରେ ରହିଲେ।